ସମସ୍ତଙ୍କୁ ସତେଜ ଭରା ନମସ୍କାର। ମୁଁ କମଳାକାନ୍ତ ଆଉ ଆଉ ଗୋଟେ ମୁଁ ମନ୍ଦାକିନୀ ନିହାତି ଭାବରେ ଆଉ ଗୋଟେ ଫ୍ରେଶ ଏପିସୋଡକୁ ସ୍ୱାଗତ କରୁଛି ସତେଜ ସକାଳକୁ। ଏବଂ ଆଜି ମଧ୍ୟ ଆମେ ବିଭିନ୍ନ ଖବରକାଗଜ ପୃଷ୍ଠାରେ କ'ଣ ସବୁ ପ୍ରମୁଖ ଖବର ରହିଛି ତା ଉପରେ ଆଲୋଚନା କରିବା, ଆମ ସହିତ ରିପୋର୍ଟର ମାନେ ମଧ୍ୟ ଯୋଡ଼ିବେ। ତେବେ ପ୍ରଥମେ ନଜର ପକାଇନେବା ମନ୍ଦାକିନୀ, କ'ଣ ସବୁ ପ୍ରମୁଖ ଖବର ରହିଛି ଯାହାକି ଆଜି ବିଭିନ୍ନ ଖବରକାଗଜ ପ୍ରମୁଖତାର ସହ ନେଇଛନ୍ତି। ତେବେ ରୁଷ ଖବର ତ ନିହାତି ଭାବରେ ରହିବ, ରୁଷ ୟୁକ୍ରେନ୍ ସମ୍ପର୍କିତ ଖବର ପ୍ରାୟ ସବୁ ଖବରକାଗଜ ପ୍ରାଥମିକତାର ସହିତ ନେଇଛନ୍ତି। ରୁଷ ଦଖଲରେ ଆଣବିକ ପ୍ଲାଣ୍ଟ, ୟୁକ୍ରେନ୍ରୁ 199 ଜଣ ଓଡ଼ିଆ ଫେରିଲେଣି। ସେପରି ଯଦି ଦେଖିବା ଚନିହବରେ ଏୟାର ଷ୍ଟ୍ରାଇକ୍ ହୋଇଛି, ବର୍ତ୍ତି ପାରୁନି ଅଟ୍ଟାଳିକା ସ୍କୁଲ, ପୋଲାଣ୍ଡ ପଳାଇଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି, ଏହାକୁ ନେଇ ମଧ୍ୟ ବିଦେଶୀ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ସେପରି ରୁଷିଆ ଆକ୍ଚୁଆଲି ଦାବି କରିଛି, ପୂର୍ବରୁ ବି ଯଦି ଦେଖିବା କମଳାକାନ୍ତ ଦୁଇଥର ଦାବି କରିଥିଲା, କିନ୍ତୁ ଭିଡ଼ିଓ ବାର୍ତ୍ତାରେ ଆସି ଯିଏ ଜେଲେନ୍ସକି ରହିଥିଲେ ରାଷ୍ଟ୍ରପତି ୟୁକ୍ରେନ୍ର, ସେ କହିଥିଲେ ଯେ ନାଇଁ, ମୁଁ ବର୍ତ୍ତମାନ ମୋ ଦେଶରେ ହିଁ ରହିଛି ଏବଂ ମରିବା ପର୍ଯ୍ୟନ୍ତ ମୁଁ ଲଢ଼ିବି। କିନ୍ତୁ ପୁଣି ଥରେ ସେହି ଚର୍ଚ୍ଚା ଯେ ରୁଷ ପୁଣି ଦାବି କରୁଛି ଯେ ୟୁକ୍ରେନ୍ ଛାଡ଼ି ଚାଲିଯାଇଛନ୍ତି ଜେଲେନ୍ସକି ପୋଲାଣ୍ଡକୁ। ନିହାତି, ତା ସହିତ ପରମାଣୁ ପ୍ଲାଣ୍ଟରେ ଆକ୍ରମଣ ପରେ ପୁରା ବିଶ୍ୱର ନଜର ତା ଉପରେ ରହିଛି, ଚିନ୍ତା ବିଶ୍ୱବାସୀଙ୍କ ମନରେ ରହିଛି, କାରଣ ବର୍ତ୍ତମାନ ଏହା କେବଳ ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ କଥା ହୋଇକି ନାହିଁ। ଆହୁରି ଗୋଟିଏ ଖବର ମଧ୍ୟ ଦେଖିବା କମଳାକାନ୍ତ, ଯଦି ଦେଖିବା ଯେ ଧାନ ବିକ୍ରିକୁ ନେଇ ବା ଧାନ କିଣିବାକୁ ନେଇ ଚାରିଆଡ଼ୁ ଖବର ଆସୁଛି, ସେ କଟକ କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, ବ୍ରହ୍ମପୁର କଥା କୁହନ୍ତୁ, ସବୁ ଜାଗାରେ ଧାନ କିଣାକୁ ନେଇ ଅବ୍ୟବସ୍ଥା ଦେଖାଦେଇଛି। ଧାନ ଚାଷୀଙ୍କୁ ସରକାର ଧୋକା ଦେଇଛନ୍ତି ବୋଲି ଯେଉଁ ପ୍ରମୁଖ ଖବର ବର୍ତ୍ତମାନ ସବୁ ଖବରକାଗଜରେ ସ୍ଥାନ ପାଇଛି। ତା ସହିତ ଯଦି ଦେଖିବା କେନ୍ଦୁଝର ଏକ ଖବର ରହିଛି, ଛାତ୍ରଛାତ୍ରୀଙ୍କ ପାଇଁ ପ୍ରାଣଘାତୀ ହୋଇଛି ପାର୍ଶ୍ୱ ରାସ୍ତା ସମସ୍ୟାରେ, ମୋଚି ବନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟ। ସେହିପରି ନିର୍ମାଣର 12 ବର୍ଷ ପରେ ବି କିଭଳି କାର୍ଯ୍ୟକ୍ଷମ ହୋଇପାରୁନି ଖୋର୍ଦ୍ଧା ଟ୍ରମା କେନ୍ଦ୍ର, ସେ ସମ୍ପର୍କରେ ମଧ୍ୟ ଆମେ ଆଗକୁ ଆଲୋଚନା କରିବା, ଆମ ସହିତ ରିପୋର୍ଟରମାନେ ମଧ୍ୟ ଯୋଡ଼ିହେବେ। ତେବେ ପ୍ରଥମେ ମନ୍ଦାକିନୀ, କେଉଁ ଖବର ଆମେ ଯାଉଛେ? ପ୍ରଥମେ ଆମେ ଯିବା ଧାନ ଚାଷୀଙ୍କୁ ଆକ୍ଚୁଆଲି ଧୋକା ଦେଇଛନ୍ତି ରାଜ୍ୟ ସରକାର, ଆମ ସହିତ ଯୋଡ଼ିହେବେ ଆମ ପ୍ରତିନିଧି ବିସ୍ମୟ। ବିସ୍ମୟ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ପ୍ରକୃତରେ ପୁରା ଘଟଣା କ'ଣ ଦେଖୁଛନ୍ତି, ଏବଂ ଆଜି ଯଦି ଦେଖିବା ସବୁ ଖବରକାଗଜର ସେଇ ମୁଖ୍ୟ ଖବର ରହିଛି ଯେ ବ୍ରହ୍ମପୁର କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, ପ୍ରତ୍ୟେକଟି ଜାଗାରେ ଯଦି ଦେଖିବା ବର୍ତ୍ତମାନ ବି ସେଇ ଧାନ କିଣାକୁ ନେଇ ବର୍ତ୍ତମାନ ଅବ୍ୟବସ୍ଥା ଦେଖାଦେଉଛି। ନିହାତି ଭାବରେ ମନ୍ଦାକିନୀ, ଆପଣ ଗୋଟେ ଓଡ଼ିଆରେ ଉକ୍ତି ଶୁଣିଥିବେ ଯେ ଚାଷ ଜମି ଯାହାର କେଡ଼େ ସୁଖ ତାହାର, ବର୍ତ୍ତମାନ ସେ ଉକ୍ତିଟି ବଦଳି ଯାଇଛି, ଚାଷ ଜମି କାହାର ଯାହାର କେଡ଼େ ଦୁଃଖ ତାହାର କହିବାର। ତାପରେ ଯେ ଏହା ଯେ ଦେଖନ୍ତୁ, ଗତ ବର୍ଷ ଡିସେମ୍ବର 29 ଗଞ୍ଜାମରେ ଧାନ ମଣ୍ଡି ଖୋଲିଲା, ବର୍ତ୍ତମାନ 2 ବର୍ଷରୁ 2 ମାସରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, କିନ୍ତୁ ଗଞ୍ଜାମରେ ଧାନ କିଣା ପ୍ରକ୍ରିୟା ଆଣ୍ଠିଛି। ଆପଣ ଜାଣିଥିବେ ଯେଉଁଭଳି ଭାବେ ଯେଉଁ ମଣ୍ଡି ସମସ୍ୟା ନେଇ ଜିଲ୍ଲାପାଳଙ୍କ ଅଫିସରେ ମାଳମାଳ ଅଭିଯୋଗ ହେଉଛି, ଚାଷୀମାନେ କେଉଁଦିନ ବି ଖାଲି ପଡ଼ିନି ଜିଲ୍ଲାପାଳଙ୍କ ଅଫିସ, ଚାଷୀଙ୍କର ଅଭିଯୋଗ ଆସିନି, କେଉଁଠି ଧାରଣାରେ ବସୁଛନ୍ତି, କେଉଁଠି ଲିଖିତ ଆକାର ଜଣାଉଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଜାଣିଥିବେ ଯେ ପଞ୍ଚାୟତ ନିର୍ବାଚନ ସରିଲା, ପଞ୍ଚାୟତ ନିର୍ବାଚନରେ ଯେଉଁ ରହିଛନ୍ତି ସରକାରୀ କର୍ମଚାରୀ କଥା କୁହନ୍ତୁ କିମ୍ବା ନେତା, ସମସ୍ତେ ବ୍ୟତୀତ ଥିଲେ, କିନ୍ତୁ ଚାଷୀଙ୍କର ସମସ୍ୟା ପ୍ରତି କୌଣସି ବି ନିଘା ଦେଖାଗଲାଣି। କିନ୍ତୁ ବର୍ତ୍ତମାନ ସମୟରେ ଦେଖନ୍ତୁ, ଗଞ୍ଜାମରେ ଯେହେତୁ 22ଟି ବ୍ଲକ ରହିଛି, 22ଟି ବ୍ଲକର ପାଖାପାଖି 15ଟି ବ୍ଲକର ଚାଷୀ 90% ଧାନ କିଣାଯାଇଛି, କିନ୍ତୁ ବର୍ତ୍ତମାନ ସମୟରେ ଦେଖାଯାଇଛି ଆହୁରି 28,000 ଚାଷୀ ଧାନ ବିକି ପାରୁନାହାନ୍ତି, ଯାହାର ସମସ୍ୟା ଦେଖାଯାଇଛି। କିନ୍ତୁ ଗତକାଲିରେ ଯେଉଁଭଳିଆ ଘଟଣା ଦେଖୁଛୁ ଯେ ଗତକାଲି ମଧ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଖଲ୍ଲିକୋଟ ଅଞ୍ଚଳ 200 ଚାଷୀ ଆସିଥିଲେ, ସେମାନଙ୍କର ଅଭିଯୋଗ ରହିଲା ଯେ ଆମର ଟୋକେ ଲାଭ ସହିତ ଭାବେ ବସୁଛି, କେବେ ଧାନ କିଣା ହେବ। ଏବେ ବର୍ତ୍ତମାନ ଯଦି ରିପୋର୍ଟ ଯାହା କହୁଛି ଯେ ବର୍ତ୍ତମାନ ସୁଦ୍ଧା ଦେଖିବା ଯଦି ପାଖାପାଖି ଗଞ୍ଜାମରେ 10,000ରୁ ଅଧିକ ଚାଷୀଙ୍କର ଟୋକେନ୍ ବର୍ତ୍ତମାନ ଲାଭ ହୋଇସାରିଲାଣି, ଯେ ଟାର୍ଗେଟ୍ ଦିଆଯାଉଥିଲା ଟାର୍ଗେଟ୍, କାହିଁକିନା 3 ମାର୍ଚ୍ଚରେ ଧାନ କିଣା ପ୍ରକ୍ରିୟା ଶେଷ ହେବ, ଆହୁରି 28,000 ଚାଷୀ ବାକି ଅଛନ୍ତି, ସେମାନଙ୍କର କେବେ ଧାନ କିଣାଯିବ ତାହା ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ଏଇ ଯେଉଁ ଟାର୍ଗେଟ୍ ଆସିଛି, ବର୍ତ୍ତମାନ ଦେଖନ୍ତୁ ଗୋଟେ 1.5 ଲକ୍ଷ କ୍ୱିଣ୍ଟାଲର ଧାନ କିଣିବା ପାଇଁ ଗୋଟେ ଗୋଟେ ଟାର୍ଗେଟ୍ ଆସିଛି, ଯେଉଁ ଟାର୍ଗେଟ୍ 3 ଦିନ ଭିତରେ ସମାପ୍ତ ହୋଇଯିବ, କିନ୍ତୁ ଚାଷୀମାନଙ୍କର 28,000 ଚାଷୀଙ୍କର 1.5 ଲକ୍ଷ ଧାନ କିଣାଯିବ, କିନ୍ତୁ ଚାଷୀଙ୍କର ଯେଉଁ ଆସୁଛି ଧାର୍ଯ୍ୟ ଯଦି ବୃଦ୍ଧି ନ କରାଯିବ ତାହେଲେ ଚାଷୀମାନେ ଧାନ ବିକିବାରେ ବଞ୍ଚିତ ହେବେ, କାହିଁକିନା ଆପଣ ଜାଣିଥିବେ ଯେ ଲଗାଣ ବର୍ଷା ଯୋଗୁଁ ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ପଡ଼ିଥିଲା, ଆଉ ଚାଷୀ ଆଶା ରଖିଥିଲା ଯେ ଯେଉଁ ସବୁ ଯେଉଁ ଧାନ ସଂଗ୍ରହ କରିଛନ୍ତି, ଧାନ ସଂଗ୍ରହ ବିକି ଯେଉଁ ଋଣ କରଜ କରି ଚାଷ କାର୍ଯ୍ୟ କରିଥିଲେ, ସେ ଚାଷ କାର୍ଯ୍ୟ ସୁଝି ଋଣ ପରିଶୋଧ କରିବେ ବୋଲି ଆଶା ରଖିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ଗଞ୍ଜାମରେ ମଣ୍ଡି ନାଁରେ ଚାଷୀଙ୍କୁ ଫଣ୍ଡି ଦେଲେ ଗଞ୍ଜାମ ଜିଲ୍ଲା ପ୍ରଶାସନ, ଦେଖିବା ସବୁଠି ମାଳମାଳ ଅଭିଯୋଗ ଆସିଲା। ବର୍ତ୍ତମାନ ସମୟରେ ଯଦି ଦେଖିବେ ଯେହେତୁ ଯେତେବେଳେ ଟୋକେନ୍ କଥା ଆସୁଛି, ବର୍ତ୍ତମାନ SHG ମହିଳାମାନଙ୍କୁ ଦିଆଯାଇଛି, ଆଉ କିଛି ପ୍ୟାଚକୁ ଦିଆଯାଇଛି, ଯେଉଁ SHG ମହିଳାମାନେ
ମାନେ କ'ଣ କରୁଛନ୍ତି ନା ତାଙ୍କ ସ୍ୱାମୀମାନଙ୍କୁ ଏଇ ଧାନ କିଣିବା ପ୍ରକ୍ରିୟା ନିୟୋଜିତ କରୁଛନ୍ତି। ପରବର୍ତ୍ତୀ ସମୟରେ କ'ଣ ହେଉଛି ନା ଯେ ତାଙ୍କ ସ୍ୱାମୀମାନେ ନିଜ ସମ୍ପର୍କୀୟ ଧାନ କିଣୁଛନ୍ତି ଆଉ ବଳକା ଯିଏ ପ୍ରକୃତ ଚାଷୀ ଅଛି ସେ ପ୍ରକୃତ ଚାଷୀଙ୍କର ଧାନ ଉଠାଉନାହାନ୍ତି। ଏଥି ଏଭଳି ମଧ୍ୟ ଅଜବାଚି ଆଉ ଯେଉଁ 90% ଚାଷୀଙ୍କର ଧାନ କିଣା ହେଇଛି ବୋଲି ଆପଣ ଜାଣିଥିବେ ଯେ ଯେଉଁ ସମ୍ବାଦ ଖବରରେ ବାହାରିଛି ଏ ଯେଉଁ 90% ଚାଷୀଙ୍କ ଯେଉଁ ଧାନ କିଣା ହେଇଛି ସେଥିରୁ ପାଖାପାଖି 30% ଚାଷୀଙ୍କର ବର୍ତ୍ତମାନ ସୁଦ୍ଧା ମଧ୍ୟ ଏକାଉଣ୍ଟକୁ ଟଙ୍କା ଆସିନି, ଧାନ ବିକାଶ ରହିଛି କିନ୍ତୁ ଏକାଉଣ୍ଟକୁ ଟଙ୍କା ଆସିନାହାନ୍ତି। যে পাখাপাখি যা খবর আসুচি 28,000 চাষী এপর্যন্ত সেমানকর ধান সেমানে বিক্রি করে পারি না যেবে অন্নদাতা সেমানকর ধান বিক্রি ন করে পারিবে চাষী মানে যদি হন্তসন্ত হবে তবে সেমানকর ভবিষ্যৎ কোন হবে তাকে নিয়ে বড় প্রশ্নবাচী সৃষ্টি হচ্ছে বিস্ময় ନିହାତି। ଏବେ ଦେଖନ୍ତୁ ମନ୍ଦାକିନି ଗୋଟେ କଥା କହୁଛି ଯେ ଦେଶର ଅନ୍ନଦାତା କାହିଁକି ଧାରଣା କଲେ ହେବେ କାହିଁକି ଆନ୍ଦୋଳନ କରିବେ କାହିଁକି ନା ସେମାନଙ୍କୁ ଯାହା ଯୋଉ ପ୍ରତିଶ୍ରୁତି ଦିଆହେଉଛି ସେ ପ୍ରତିଶ୍ରୁତି ପରବର୍ତ୍ତୀ ସମୟରେ ପତଳା ପାଲଟନ୍ତି। ଦେଖନ୍ତୁ ପଞ୍ଚାୟତ ନିର୍ବାଚନ ସରିଲା ସେ ନିର୍ବାଚନ ଭିଡ଼ ଭିତରେ ଅନ୍ନଦାତାଙ୍କ କଥା ଭୁଲିଗଲେ, ପୁଣି ଥରେ ପୌର ନିର୍ବାଚନ ଆସିଛି ଏବେ ମଧ୍ୟ ମିଠା ମିଠା କଥା କହି ଚାଷୀଙ୍କୁ ସରକାର ଯୋଉ ପ୍ରଶାସନ ଭାଡ଼ି ଦେଉଛନ୍ତି। କାହିଁକି ଯେତେବେଳେ ଅଭିଯୋଗ କରିବାକୁ ଆସୁଛନ୍ତି ଚାଷୀମାନେ ସେମାନଙ୍କୁ କୁହାଯାଉଛି ଆଉ କିଛି ଦିନ ଅପେକ୍ଷା କର ଆପଣଙ୍କ ଧାନ ଉଠାଯିବ, ଆମେ ପ୍ରତିଶ୍ରୁତି ଦେଉଛୁ ଲିଖିତ ଆକାର ଦେଉଛୁ କିନ୍ତୁ ଲିଖିତ ଆକାର ଦେଇ ଦିଅନ୍ତି ସେଟା କିନ୍ତୁ ପରବର୍ତ୍ତୀ ସମୟ ଧାନ ଉଠା ନାହିଁ। ମୁଁ ଯେଉଁଭଳି ଭାବେ କହୁଥିଲି ଯେ ଯୋଉ SHG ମହିଳାମାନେ ଅଛନ୍ତି ସେମାନଙ୍କର ଯୋଉ ପାଖରୁ ଆଗରୁ ମଧ୍ୟ ସେମାନଙ୍କୁ ଟ୍ରେନିଂ ଦିଆଯାଉନଥିଲା କେମିତି ଧାନ କିଣାଯିବ, ତେଣୁ ତାଙ୍କ ସ୍ୱାମୀମାନଙ୍କୁ ନିୟୋଜିତ କରୁଛନ୍ତି ସେମାନେ ତାଙ୍କ ସମ୍ପର୍କୀୟ ଧାନ କିଣନ୍ତୁ। ଏ ତ ରହିଲା ଗୋଟେ କଥା। ଆଉ ଗୋଟେ କଥା ଦେଖୁଛୁ ଗଞ୍ଜାମରେ ମଣ୍ଡି ବୋଲି କିଛି ଜିନିଷ ନାହିଁ, ମଣ୍ଡି ନାଁରେ ଚାଷୀଙ୍କୁ ବଣ୍ଟୁଛନ୍ତି। ଦେଖନ୍ତୁ ଯୋଉଭଳି ଭାବେ ପ୍ୟାକ୍ସ କଥା କୁହନ୍ତୁ କିମ୍ବା SHG ମାନଙ୍କୁ କୁହନ୍ତୁ, ଯଦି ଚାଷୀଙ୍କ ପାଇଁ ମଣ୍ଡି ବ୍ୟବସ୍ଥା ଚାଷୀ ଯାଇକି ଧାନ ମଣ୍ଡିରେ ଦେଇଥାନ୍ତା, କିନ୍ତୁ ବର୍ତ୍ତମାନ ସମୟରେ କ'ଣ ହେଉଛି ନା ଚାଷୀ ନିଜେ ଗାଡ଼ି ଭଡ଼ା କରୁଛି SHG ମହିଳାଙ୍କ ପାଖରୁ କି ଯୋଉଠିକି ଗାଡ଼ି ଲାଗିଥିବ ସେଠାକୁ ନେଉଛି ଧାନ ସେଠି। ଇଏ ତ ରହିଲା ଗାଡ଼ିର ଗୋଟେ ଭଡ଼ା। ଅନ୍ୟ ପକ୍ଷରେ କଥା କହୁଛି ଅଖା ପଇସା, ଯୋଉ ମାନେ ଚାଷୀମାନେ ଯୋଉ ଅଖା ଦିଅନ୍ତି ଧାନ ଅଖା ଦିଅଛି ସେ ଅଖା ମିଲର ନେଇଯାଏ କିନ୍ତୁ ମିଲର ସେ ଅଖା ପଇସା ମଧ୍ୟ ଦିଅନ୍ତି। ପରବର୍ତ୍ତୀ ସମୟରେ ଯୋଉ ମିଲର ଯୋଉ ଗୁମସ୍ତା ମାନଙ୍କୁ ପଠାଇଥାଏ ସେ ଗୁମସ୍ତା ମାନେ ମଧ୍ୟ ଯେତେବେଳେ ଆସନ୍ତି ଧାନ ନିଅନ୍ତି ସେ ଗୁମସ୍ତା ମାନେ ମଧ୍ୟ ଶେଷ ସମୟରେ ଯେତେବେଳେ ଧାନ ଯେହେତୁ ବୁଝନ୍ତି ସେମାନେ ତାଙ୍କୁ ଚାଷୀମାନଙ୍କୁ ଜୋର ଜବରଦସ୍ତି 300-400 ଏମିତି ଗୋଟେ ଟଙ୍କା ମାଗନ୍ତି, କାହିଁକି ନା ସେମାନେ କୁହନ୍ତି ଯେ ଆମେ ଆସିଛୁ ଆମକୁ କିଛି ଟଙ୍କା ଦିଅନ୍ତୁ। ଏଭଳି ଭାବେ ଇଏ ଚାଷୀ ବିଭିନ୍ନ ସମସ୍ୟା ଯୋଉ ଧାନ ଯୋଉ ଯେତେବେଳେ ବିଲରୁ ଉତ୍ପାଦନ କରିଥାଏ ଧାନ ସେ ଧାନ ହିସାବରେ ଯୋଉ ଟଙ୍କା ମିଳେ ଟଙ୍କା ସମାନ ସମାନ ବରାବର ହେଇଯାଏ। ଇଏ ତ ରହିଲା ଗୋଟେ କଥା। କିନ୍ତୁ ଯୋଉ ଭାବେ ଚାଷୀମାନେ କହୁଛୁ 28,000 ଚାଷୀଙ୍କ କଥା କହୁଛି ଧାନ ଯୋଉ ଅଛି ସେ ଧାନ ଯଦି ନ କିଣାଯିବ ଅନ୍ୟଥରେ ଆନ୍ଧ୍ର ବେପାରୀକୁ ବିକିବା ପାଇଁ ମଧ୍ୟ ବାଧ୍ୟ ହୁଅନ୍ତି ଚାଷୀ। କିନ୍ତୁ ବର୍ତ୍ତମାନ ସମୟରେ ବଡ଼ କଥା ହେଉଛି ଯେ ଆନ୍ଧ୍ର ବେପାରୀ ଯୋଉ ରହିଛନ୍ତି ଆନ୍ଧ୍ର ବେପାରୀ ମଧ୍ୟ ଧାନ ନେବାକୁ ନାରାଜ ଅଛନ୍ତି, କିନ୍ତୁ ଚାଷୀ କରିବେ କ'ଣ? ଏପଟେ ତ ମଣ୍ଡି ସମସ୍ୟା, ସେପଟେ ମଧ୍ୟ ଧାନ ବିକିପାରୁନାହାନ୍ତି, ଏ ସମସ୍ୟା ଭିତରେ ଘଣ୍ଟି। ଇଏ ଖାଲି ଗୋଟେ ଦିନର ସମସ୍ୟା ନାହିଁ, ବର୍ଷ ବର୍ଷ ଧରି ଏମିତି ଚାଷୀ ମଣ୍ଡି ସମସ୍ୟା ସେଟା ଘାଣ୍ଟି ହୋଇଥାଏ, କିନ୍ତୁ ଚାଷୀଙ୍କର ସମସ୍ୟା ପ୍ରତି କିଏ ବି ଗୁରୁତ୍ୱ ଦିନଟି ଶେଷରେ ଚାଷୀ ହାତ ହତାଶ ହୋଇ ବସିଥାଏ ଆଉ ଚାଷ କାମରେ ମୁହଁ ଫେରିବା ପାଇଁ। କିନ୍ତୁ ବର୍ତ୍ତମାନ ସମୟରେ ଚାଷୀ ମଧ୍ୟ ଅନେକ ଚାଷୀ ଗତକାଲି ମଧ୍ୟ ଗୋଟେ ଚାଷୀଙ୍କର ପ୍ରତିକ୍ରିୟା ଦେଉଥିଲେ ଯେ ଚାଷୀ କହୁଥିଲେ ଯେ ଆମେ ଆଉ ଧାନ ଚାଷ କରିବୁନି କାହିଁକି ନା ଆମେ ପନିପରିବା ଚାଷ କରିବୁ ସେଥିରୁ ଯାହା ଲାଭ ମିଳିବ, କିନ୍ତୁ ଧାନ ଚାଷ କଲେ କୌଣସି ଲାଭ ନାହିଁ, ଆମେ ତ ବର୍ଷାତମ ବର୍ଷା ଖରା ଆମକୁ ତାଉ ସାଧୁଛି, ପୁଣି ଥରେ ଏ ମଣ୍ଡି ସମସ୍ୟା ଏମିତି ସମସ୍ୟା ଯଦି ଲାଗି ରଖିବ ଆମେ କାହିଁକି ଧାନ ଚାଷ କରିବୁ ବୋଲି ଏମିତି ଚାଷୀ ଅଭିଯୋଗ କରିଥିଲେ ମନ୍ଦାକିନି। ଏବେ ବିସ୍ମୟ ଯେମିତି ଆପଣ ଆଲୋଚନା କରୁଛନ୍ତି, ଆହୁରି ଗୋଟିଏ ଖବର ଆସୁଛି କଥା ଆସୁଛି ଯେ ଅନେକ ଗୁଡ଼ିଏ ଜାଗାରେ ଅଘୋଷିତ ମଣ୍ଡି ବନ୍ଦ କରାଯାଇଛି, ଅର୍ଥାତ୍ ସରକାର ଯଦିଓ ସେମାନଙ୍କୁ ଅର୍ଡ଼ର ଦେଇନାହାନ୍ତି ଯେ ମଣ୍ଡି ବନ୍ଦ କରିବା ପାଇଁ, କିନ୍ତୁ ସେମାନେ ମନମୁଖୀ କାର୍ଯ୍ୟ କରିଛନ୍ତି ଏବଂ ସେମାନେ ମଣ୍ଡି ମଧ୍ୟ ବନ୍ଦ କରିଦେଇଛନ୍ତି, ଏନେଇ କ'ଣ ଅପଡେଟ୍ ଖବର ଆସୁଛି? ଉଠୁନାହାନ୍ତି ଯଦି ମଣ୍ଡି କଥା କହିବା, ଯଦି ମିଲରଙ୍କ ମର୍ଜି ଆଗରେ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ହାତ ଟେକି ଦେଉଛି, କାହିଁକି ନା ମିଲର ଯୋଉ ମର୍ଜି ଚଲାଏ ସେ ମର୍ଜିରେ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ହାତ ଟେକୁଛନ୍ତି, ଚାଷୀଙ୍କ ସମସ୍ୟା ଦେଖୁନାହାନ୍ତି। ମଣ୍ଡି କଥା କୁହନ୍ତୁ, ଯଦି ମଣ୍ଡି କଥା ଯୋଉ ପ୍ୟାକ୍ସ କଥା କୁହନ୍ତୁ, ଯଦି ପ୍ୟାକ୍ସ ଯଦି ଚାଷୀ ଅଭିଯୋଗ କରିବେ ତାହେଲେ କହୁଛନ୍ତି ମିଲର ଧାନ ଉଠୁନାହାନ୍ତି, ଧାନର FQ ମାନ କୋହଳ କରାଯାଉନି, ଯାହାଦ୍ୱାରା ଚାଷୀ ଯୋଉ ମିଲର ମାନେ ମଧ୍ୟ ଧାନ ନେଉନାହାନ୍ତି, କେଉଁଠି କହୁଛନ୍ତି ଗମୁ ହେଇକିରି ଯଦି ମିଲର ଯଦି ଧାନ ଉଠେଇବ ତାହେଲେ ଗୋଟେ କଟନୀ ଛଟ ନେଉଛି, ଗୋଟେ ଗୋଟେ ବସ୍ତା ପିଛା ପାଖାପାଖି 8-10 କିଲୋ କଟା ଯାଉଛି, ପୁଣି ଥରେ ଚାଷୀଙ୍କୁ ମଧ୍ୟ ଟଙ୍କା ଦିଆଯାଉନାହାନ୍ତି। ଏମିତି ମଧ୍ୟ ଅଭିଯୋଗ ଆସିଛି ଚାଷୀ ନିଜେ ଧାନ ଗାଡ଼ି ଭଡ଼ା କରି ନେଇକି ମିଲର ଯୋଉ ରହିଛି ମିଲରରେ ମଧ୍ୟ ଦେଇଛନ୍ତି, କାହିଁକି ନା ଧାନ ସେମାନେ ଉଠାଉନି। ଏମିତି ମଧ୍ୟ ପୂର୍ବରୁ ଗୁଜବ ପ୍ରଚାର ହୋଇଥିଲା ଯେ ଯଦି ଆପଣ ମିଲରକୁ ନେଇ ନିଜ ମିଲ୍ରେ ଦେବେ ତାହେଲେ ଆପଣଙ୍କୁ ଧାନ ସଙ୍ଗୀରେ ଉଠିଯିବ, ସେଥିପାଇଁ ଧାନୀ ଲମ୍ବା ଲମ୍ବା ଗାଡ଼ି ଲମ୍ବା ଲାଇନ୍ ଲାଗିଥିଲା ମିଲର ମିଲ୍ ପାଖରେ ଗାଡ଼ି ଲମ୍ବା ଲାଇନ୍ ଲାଗିଥିଲା। ଆଲୋଚନା କରୁଛନ୍ତି ଅନେକ ଗୁଡ଼ିଏ ଅବ୍ୟବସ୍ଥା ରହିଛି, ଗୋଟିଏ କଥା କୁହନ୍ତୁ ମଣ୍ଡି କଥା କୁହନ୍ତୁ, ଏପଟେ କଟନୀ ଛଟନି କଥା କୁହନ୍ତୁ, ଏପଟେ ଅଖା କଥା କୁହନ୍ତୁ, ବା ଟୋକନର ଅବ୍ୟବସ୍ଥା କଥା କୁହନ୍ତୁ, ଅନେକ ଗୁଡ଼ିଏ ସମସ୍ୟା ରହିଛି, ପୁରା ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ। ବିସ୍ମୟ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ନିହାତି ଏତ ଥିଲା ମଣ୍ଡି ସମସ୍ୟା ଯାହାକି ବର୍ତ୍ତମାନ ବି ଥମୁନି, ତା ସହିତ ୟୁକ୍ରେନ୍ ରୁଷିଆ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି, ବିଭିନ୍ନ ଖବରକାଗଜରେ ଏ ସମ୍ପର୍କିତ ଖବର ମଧ୍ୟ ପ୍ରକାଶ ପାଇଛି ଯେ କିଭଳି ପରମାଣୁ କେନ୍ଦ୍ର ଯେଉଁ ରହିଛି ତାହା ବର୍ତ୍ତମାନ ରୁଷିଆ ତାକୁ କବ୍ଜା କରିନେଇଛି, କିନ୍ତୁ ବର୍ତ୍ତମାନ ବି ଯାହା ଅପଡେଟ୍ ଆସୁଛି, କାରଣ ପ୍ରତି ମୁହୂର୍ତ୍ତରେ ଯୁଦ୍ଧକୁ ନେଇକି ଅପଡେଟ୍ ଆସୁଛି ଯେ
ୟୁକ୍ରେନ୍ ର ଯୋଉ ରାଷ୍ଟ୍ରପତି ଭବନ ରହିଛି ତା ପାଖରେ ରୁଷିଆ ପକ୍ଷରୁ ଆଟାକ୍ କରାଯାଇଛି ଏବଂ ଯାହା କୁହାଯାଉଥିଲା ଏବଂ ଆଉ ଟିକେ ପୂର୍ବରୁ ଆମେ ଆଲୋଚନା କରୁଥିଲେ ଯେ ପୋଲାଣ୍ଡ ପଳାଇଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି, କିନ୍ତୁ ଯାହା ବର୍ତ୍ତମାନ ଆସୁଛି ବିଦେଶୀ ଗଣମାଧ୍ୟମରୁ ଖବର ଯେ ସେ ଏହାକୁ ଖଣ୍ଡନ କରୁଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି, ସେ କହୁଛନ୍ତି ବର୍ତ୍ତମାନ ବି ସେ ଦେଶ ଛାଡ଼ି ନାହାନ୍ତି। ତ ଅଧିକ ଆଲୋଚନା ପାଇଁ ଆମ ଦିଲ୍ଲୀ ପ୍ରତିନିଧିଙ୍କ ପାଖକୁ ଯିବା, ଗଗନ ବିଶ୍ୱାଳ ମଧ୍ୟ ରହିଛନ୍ତି। ଗଗନ, ଆପଣ ଲଗାତାର ଭାବରେ ଏଇ ଖବର ଉପରେ ନଜର ରଖିଛନ୍ତି, ଖାସ କରି ଗତକାଲି ମଧ୍ୟ ଏ କଥା ଉଠିଥିଲା ଯେ ରାଷ୍ଟ୍ରପତି ପଳାଇଛନ୍ତି ପୋଲାଣ୍ଡ ୟୁକ୍ରେନ୍ର, କିନ୍ତୁ ବର୍ତ୍ତମାନ ସେ ଏ ଖବରକୁ ଖଣ୍ଡନ କରୁଛନ୍ତି। ତା ସହିତ ରାଷ୍ଟ୍ରପତି ଭବନ ଉପରେ ମଧ୍ୟ ରୁଷିଆ ଆକ୍ରମଣ କରିଥିବା ଖବର ଆସୁଛି। ଦେଖନ୍ତୁ କମଳାକାନ୍ତ, ୟା ଭିତରେ ବର୍ତ୍ତମାନ କଥାବାର୍ତ୍ତା ହେବାକୁ ଯାଉଛି ବୋଲି କୁହାଯାଉଛି। ତେଣୁ ଦୁଇଟି ପର୍ଯ୍ୟାୟ ଆପଣ ଜାଣିଥିବେ, ଦୁଇଟି ପର୍ଯ୍ୟାୟ କଥାବାର୍ତ୍ତା ଅଲରେଡି, କୌଣସି ନିର୍ଯାସ ବର୍ତ୍ତମାନ ବାହାରି ନାହିଁ, ସମାଧାନର ବାଟ ବାହାରିନି କୋଉଠି ନା କୋଉଠି। ଦୁଇଟି ଯାକ ପର୍ଯ୍ୟାୟରେ ଆମେ ଦେଖିଲୁ ଗୋଟେ ଦୁଇଟି ରାଷ୍ଟ୍ର ନିଜ ଜିଦରେ ଅଟଳ ରହିଛନ୍ତି। ତେଣୁ ୟାରି ଭିତରେ ବର୍ତ୍ତମାନ ତୃତୀୟ ପର୍ଯ୍ୟାୟ ଆଲୋଚନା ହେବାକୁ ଯାଉଛି ବୋଲି ବର୍ତ୍ତମାନ ମଧ୍ୟ ଖବର ଆସୁଛି। ହୁଏତ ଆଜି ରାତି କିମ୍ବା ଆସନ୍ତାକାଲି ସକାଳେ ଥାର୍ଡ ପର୍ଯ୍ୟାୟ ଆଲୋଚନା ହେବ। ତେଣୁ ନିଶ୍ଚିତ ଭାବରେ ଆମେ ମଧ୍ୟ ଆଶା କରିବୁ, ଭାରତ ଯେଉଁଭଳି ଭାବେ କହୁଛି ଡିପ୍ଲୋମାଟିକ ମାଧ୍ୟମରେ ହିଁ ସମାଧାନର ବାଟ ବାହାରିବ, ନିଶ୍ଚିତ ଭାବେ ସେଠି ସମାଧାନର ବାଟ ବାହାରି ପାରେ। କିନ୍ତୁ ଦେଖିବେ ବର୍ତ୍ତମାନ ଯୋଉ ପରମାଣୁ କେନ୍ଦ୍ର କଥା ଆପଣ କହିଲେ, ନିଶ୍ଚିତ ଭାବେ ଟୋଟାଲ ପରମାଣୁ କେନ୍ଦ୍ର ଯେହେତୁ ରୁଷ କବ୍ଜାରେ ରହିଛି, ତେଣୁ ଯଦି କିଛି ସେଭଳି ବିଭ୍ରାଟ ଘଟେ, ଗତକାଲି ମଧ୍ୟ ଆମେ ଦେଖୁଥିଲୁ ବିଭିନ୍ନ ଯୋଉ ଇଏର କଣ୍ଟ୍ରିର ଯୋଉ ଦୂତାବାସର ଅଧିକାରୀମାନେ ରହିଛନ୍ତି ନୂଆଦିଲ୍ଲୀରେ, ସେମାନେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ନିଶ୍ଚିତ ଭାବେ ଇଏ ଗୋଟେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ବର୍ତ୍ତମାନ ଗୋଟେ ଭାରତ ବର୍ତ୍ତମାନ ବିଶ୍ୱ ବର୍ତ୍ତମାନ ତୃତୀୟ ବିଶ୍ୱଯୁଦ୍ଧ ଆଡକୁ ମୁହାଁଉଛି। ତେଣୁ ଭାରତ ଏଭଳି ଏକ ଦେଶ, ୟାକୁ ହିଁ ରୋକି ପାରିବ। ତେଣୁ ଏଠି ସମସ୍ତଙ୍କର ଆଶା ରହୁଛି ଭାରତ ଉପରେ। ଯୋଉଭଳି ଢଙ୍ଗରେ ଭାରତ ମଧ୍ୟ ଷ୍ଟ୍ରାଟେଜି ନେଇଛି ଦୁଇଟି ଯାକ ରାଷ୍ଟ୍ରକୁ ନେଇକି, ତେଣୁ ସବୁ ରାଷ୍ଟ୍ର ବର୍ତ୍ତମାନ ମଧ୍ୟ ଦେଖୁଛନ୍ତି। ଦେଖିବେ ପ୍ରଥମ ଯେତେବେଳେ ଭୋଟିଂ ହେଇଥିଲା ମିଳିତ ଜାତିସଂଘରେ, ସେତେବେଳେ ପାଞ୍ଚଟି ରାଷ୍ଟ୍ର ଆବସେଣ୍ଟ କରିଥିଲେ, କିନ୍ତୁ କମଳାକାନ୍ତ ସେ ଆବସେଣ୍ଟ ସଂଖ୍ୟା 35ରେ ପହଞ୍ଚିଲା ଯେତେବେଳେ ଫୋର୍ ଟାଇମ୍ ଭୋଟିଂ ହେଲା। ତେଣୁ ଭାରତର ଷ୍ଟ୍ରାଟେଜି ସହିତ ଅନେକ ରାଷ୍ଟ୍ର ବର୍ତ୍ତମାନ ମଧ୍ୟ ଆସୁଛନ୍ତି ଡିପ୍ଲୋମାଟିକ ମାଧ୍ୟମରେ ସମାଧାନର ବାଟ ବାହାର କରିବା ପାଇଁ। ଏବଂ ଯୋଉ କଥା ଆପଣ କହୁଥିଲେ ଯେ ତାଙ୍କ ରାଷ୍ଟ୍ରପତି ଦେଶ ଛାଡ଼ିଛନ୍ତି, ଇଏ ବହୁତ ସନ୍ଦେହ ଉତ୍ପନ୍ନ ହଉଛି ସମସ୍ତଙ୍କ ମନରେ। କାହିଁକି ନା ଦେଖିବେ ପାଞ୍ଚ ଦିନ ପୂର୍ବରୁ ଯୁଦ୍ଧର ଦୁଇ ଦିନ ତିନି ଦିନ ପରେ ସିଏ ଭିଡିଓ କରୁଥିଲେ ବିଭିନ୍ନ ଜାଗାରୁ, ଖାସ କରି ଯୋଉ ତାଙ୍କ ରାଜଧାନୀ କ୍ୟୁଏ ରହିଛି ସେଠୁ ଭିଡିଓ କରୁଥିଲେ, ସୋସିଆଲ ମିଡିଆରେ ତାକୁ ଅପଲୋଡ କରୁଥିଲେ, ନିଜ ଟ୍ୱିଟରରେ ମଧ୍ୟ ଅପଲୋଡ କରୁଥିଲେ ଯେ ମୁଁ ଦେଶ ଛାଡିକି ପଳେଇ ନାହିଁ, ରଷିଆ ଗୋଟେ ମିଛ ପ୍ରଚାର କରୁଛି, ମୁଁ ନିଜ ଦେଶରେ ଅଛି। କିନ୍ତୁ ଲାଷ୍ଟ ଦୁଇ ତିନି ଦିନ ଦେଖିବେ ତାଙ୍କର କୌଣସି ସେଭଳି ଭିଡିଓ ମେସେଜ ଆସୁନି। ଲାଷ୍ଟ ଟାଇମ୍ ଯଦି ଦେଖିବେ ୟୁଏଇ ଯୋଉ ପାର୍ଲିଆମେଣ୍ଟ ସେସନ ଥିଲା ସେଠି ହିଁ ସେ ଅଭିଭାଷଣ ଦେଇଥିଲେ, ତାପରେ ଆଉ କୌଣସି ତାଙ୍କର ଭିଡିଓ କନଭରସେସନ ଆସୁନି। ତେଣୁ ଇଏ କୋଉଠି ନା କୋଉଠି ସନ୍ଦେହ ଉତ୍ପନ୍ନ କରୁଛି, ହୁଏତ ସିଏ ଦେଶ ଛାଡିଛନ୍ତି କିମ୍ବା ଯୋଉ ପଡୋଶୀ ରାଷ୍ଟ୍ରର ବର୍ଡର ଏରିଆ ରହିଛି ସେଠିକୁ ହୁଏତ ସିଏ ମୁଭମେଣ୍ଟ କରିଛନ୍ତି, ଇଏ ସନ୍ଦେହ କୋଉଠି ନା କୋଉଠି ବଢଉଛି। ତେଣୁ ୟା ଭିତରେ ରଷିଆର ଟାର୍ଗେଟ ଜାରି ରହିଛି, ରଷିଆ ନିଜର ଗୋଟିଏ ପରେ ଗୋଟିଏ ଯୋଉ ଏରିଆ ରହିଛି ତାକୁ ବଢେଇବାର ଲାଗିଛି। ତେଣୁ ଯୁଦ୍ଧ କମୁନି, ପରିସ୍ଥିତି ଅଡୁଆ ଭିତରକୁ ଯାଉଛି। ତେଣୁ ୟା ଭିତରେ କଣ ଷ୍ଟ୍ରାଟେଜି ନଉଛି ୟୁକ୍ରେନ, ସେ ନତମସ୍ତକ କରୁଛି ନା ପୁଣି ନିଜ ଜିଦିରେ ରହିକି ଆହୁରି ଗୋଟିଏ ପରେ ଗୋଟିଏ ତାର ଜିଲ୍ଲା ତାର ଗୋଟିଏ ଗୋଟିଏ ସହରକୁ ହରଉଛି, ତାପରେ ନିଶ୍ଚିତ ଭାବରେ ସମସ୍ତଙ୍କ ନଜର କେନ୍ଦ୍ରୀଭୂତ ରହିଛି। କମଳାକାନ୍ତ, ନିହାତି ଗଗନ, ଯାହା ଆଶା କରାଯାଉଛି ଆସନ୍ତାକାଲି ହୁଏତ ତୃତୀୟ ପର୍ଯ୍ୟାୟ ଯେଉଁ ଆଲୋଚନା ରହିଛି ୟୁକ୍ରେନ୍ ରଷିଆ ଭିତରେ ହୋଇପାରେ, ଆମେ ଆଶା କରିବା ଯେ ଯୁଦ୍ଧ ନିହାତି ଭାବରେ ବନ୍ଦ ହେଉ ଏବଂ ପୁରା ବିଶ୍ୱ ଏଥିରୁ କମସେ କମ୍ ମୁକ୍ତି ପାଉ। ବହୁତ ବହୁତ ଧନ୍ୟବାଦ ଗଗନ ବିଶ୍ୱାଳ ହୋଇଥିଲେ ଆମ ଦିଲ୍ଲୀ ପ୍ରତିନିଧି, ଅଧିକ ଆଲୋଚନା କରିଥିଲେ। କିନ୍ତୁ ମନ୍ଦାକିନୀ, ଆଗକୁ ମଧ୍ୟ ଖବର ଜାରି ରହିବ, କିନ୍ତୁ ସମୟ ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ, ଆମେ ପରବର୍ତ୍ତୀ ଖବର ପର୍ଯ୍ୟନ୍ତ ନଜର ପକାଇବା। କେନ୍ଦୁଝରରୁ ଯାହା ଖବର ଆସିଛି, ଛାତ୍ରଛାତ୍ରୀଙ୍କ ପାଇଁ ପ୍ରାଣଘାତୀ ହୋଇଛି ପାର୍ଶ୍ୱ ରାସ୍ତା ସମସ୍ୟାରେ ମୋଚିବନ୍ଧ ସରକାରୀ ଉଚ୍ଚ ବିଦ୍ୟାଳୟ, ଫଟୋ ସହିତ ଏ ଖବରଟି ପ୍ରକାଶ ପାଇଛି ଯେ କିଭଳି ଭାବରେ ଗାନ୍ଧୀ ଛକର ଅନତି ଦୂରରେ ଏନ୍ଏଚ୍ ପାର୍ଶ୍ୱରେ ଅବସ୍ଥିତ ଥିବା ମୋଚିବନ୍ଧ ବିଦ୍ୟାଳୟର ମୁଖ୍ୟ ପ୍ରବେଶ ପଥ ବିପଦ ପାଲଟିଛି ଏବଂ ଆପଣମାନେ ବି ଦେଖିପାରୁଥିବେ ଏଇଟା ଗୋଟେ ପ୍ରବେଶ ପଥ, କିନ୍ତୁ ଆପଣଙ୍କୁ ଯେମିତି ଲାଗୁଥିବ ଯେ ଏଠି କିଛି ଗୋଟେ ପାଚେରୀ ଧସି ଯାଇଛି ବା ଭାଙ୍ଗି ଯାଇଛି ଏବଂ ତାରି ଉପର ଦେଇକି ପିଲାମାନଙ୍କୁ ଯିବା ପାଇଁ ପଡ଼ୁଛି। ତ ଯେଉଁମାନେ ସ୍କୁଲ ଯାଉଛନ୍ତି ତାଙ୍କ ପାଇଁ ଏଭଳି ସୁବିଧା ଏବଂ ଏଇ ବିପଦପୂର୍ଣ୍ଣ ରାସ୍ତାଟି ବିପଦ ସଂକୁଳ ଅବସ୍ଥାରେ ଆକ୍ଚୁଆଲି ପିଲାମାନେ ଯାଉଛନ୍ତି ସ୍କୁଲକୁ, ତ ସିଧାସଳଖ ଯିବା, କାରଣ ମାଷ୍ଟର ସରନମ ମଧ୍ୟ କେନ୍ଦୁଝର ଯୋଡ଼େଇ ସାରିଛନ୍ତି। ମାଷ୍ଟର ସରନମ ଯଦି ଦେଖିବା ଏ ଫଟୋ ହିଁ କଥା କହୁଛି, ଅଧିକ କିଛି କହିବାର ଆବଶ୍ୟକତା ନାହିଁ। ଯଦି ସ୍କୁଲ କଥା ଦେଖିବା ଯେଉଁଠି ଛୋଟ ଛୋଟ ପିଲାମାନେ ଯାଉଛନ୍ତି ତାଙ୍କ ସୁରକ୍ଷା ସବୁଠୁ ବଡ଼ କଥା ଏବଂ ସେମାନେ ପାଠ ପଢ଼ିବା ପାଇଁ ଯାଉଛନ୍ତି, କିନ୍ତୁ ଏଇଭଳି ରାସ୍ତା ଦେଇ ତାଙ୍କୁ ଯିବା ପାଇଁ ପଡ଼ୁଛି, ଏ ସମସ୍ୟା କେତେ ଦିନର ଏବଂ କିଛି ଅଧିକ ଅପଡେଟ୍ ଅଛି କି ଆପଣଙ୍କ ପାଖରେ?
निहाते भाव देखत कमलाकांत ये जो कथा कहले जो पेपर रे हो चित्र बाहर आमर जो यहाँ हूँ बर्ष बर्ष धरी आज बोली नुहे बहुत पुराणा वर्ष रु बहुत दिन रु तीस चालीस वर्ष पाखापाखी ताओ आगुक हम ये जो मोचीबंद जो हाईस्कल जेहेतु मोचीबंद हाईस्कल अच्छी ये जो रास्ता आप देखुं जो लुहा गे लुहार खम्ब दुईट रही लुहा खम्ब दुईट जो रही हूँ यूजी मोचीबंद यूजीएमई स्कूल और हाईस्कल मझीरे ये रास्ता जेहेतु यूजीएमई आउ हाईस्कल को गोटे गोटे स्कूल करागला एबे जो सरकार निष्पत्ति अनुसार एणु जिते बड़े जो स्कूल जो इंटर कनेक्शन किसी रहा ना यूजीएमई स्कूल विद्यालय को जो हाईस्कल को छात्र छात्री जाठू आसूल शिक्षक जाऊँ जोटा कि दुर्घटना मानते सम्मुखीन होती जदि कह गि आम जो यूजीएमई स्कूल जो बाँ पटे जो रास्ता रही जोटा कि सब मानने जान जावास कर दुईचकिया चारिचकिया जान जावासिया कर कारण तक भितर गोटे बस्ती अच्छी साई अच्छी किंतु जदि यो पड़ी अवर्जना पड़ी आपचान जो भांगी जाइवा रास्ता से यूजीएम डाहाण पाक रास्ता जो रास्ता कि जमा व्यवहार करदी सरकार द्वारा ये मझी रास्ता को बंद कराता स्कूल दुईट की गोटे परिसर कराता स्कूल जो डाहाण पक रास्ता जो पुनरुद्धार करता कुछ मरामति करता स्कूल गोटे परिसर हाँ स्कूल शिक्षक व छात्र छात्री बाहर को न जापारे जी हूँ बाहर जो दुईचकिया जान चारिचकिया जान जो रास्त देखुं जो अवर्जना पड़ी से पुनरुद्धार कले से बाटे जावासवा करते आहरी अच्छी जोटा कि खबर कागज आज से बाहर कराएनि ये स्कूल डाहाण पाखे गोटे हूँ लिकर दुकान अफ सप अच्छी गोटे विदेशी मद दोकान जो पाखे से सब मद्यपों आड़ास्थल रोच जोटा कि जो से जो रास्ता जो खराब होमनारे से सरकार प्रशासन तरफ कौन तापर पदक्षेप नि कमलाकांत निहाती भाव जब देखा जे पूर्व भी जो रास्ता टी रही था बंद कर दि जाए तो या पचर कारण आप देखुं स्कूल कर्तृपक्ष भी तो बारंबार अभियोग करेंगे पिलाने तो निहाती भाव असुविधार सम्मुखीन होती तेज असुविधा क्योंठी होती जब देखा जे से रास्ता कौन पर पार्नि अटकुची कौन पर कम जो जो रास्तार कथा आप कौन जोड़ा बंद हो पड़ी से रास्तार प्रशासन ये मुंड खेलाऊनि कारण से जदि स्कूल परिसर मधुर किसी रास्ता कारण बहुत संकीर्ण अच्छी से रास्ता एणु से चारिचकिया जान जबार प्रतिघात हो स्कूल परिसर पाचेरी भांगिया दरकार पड़पे जोटा कि प्रशासन से मुंड खेलाऊनि कि पब्लिक प्राइवेट लैंड अच्छी जोटी की से माने छाड़ा को नाराज एवं से जो तार जो मुख्य अच्छी जो कहली जो जो व्यवसायी मान चाप रही जोटा कि पौरपालिका कि प्रशासन जो मैंने चुपचाप हो बस किसी करना आशा करवा खूब शीघ्र समस्या समाधान हो जो छोट छोट पाने से कम से कम भल रास्ता देखिए स्कूल में प्रवेश करेंगे बहुत बहुत धन्यवाद आम केन्द्रझर प्रतिनिधि रही मास्टर सरनम अधिक अपडेट होते हैं कमलाकांत बर्तन आउ गोटे खबर उपर नजर पकड़ा जे निर्माण 12 वर्ष पर भी कार्यक्षम हो पारे खोर्धार ट्रमा सेन्टर खासकर जितेबाला आक्सीडेट हुए रोड आक्सीडेट जो मृत्यु को आकचुअली रोकवाई ट्रमा सेन्टर या कि दीर्घ 12 वर्ष बीतीगला यार भितर एवं उद्घाटन 7 वर्ष बीतीगला कि एपर्तंत यही ट्रमा केन्द्रटीर कार्यक्षम हो पारे यह अच्छी खोर्धा सदर महकुमा स्थित गोपबंधु जिला चिकित्सालय रे करा जाय छे ट्रॉमा केयर किंतु एपर्यंत यह कार्यक्षम हो पारे नहीं संपर्क में अधिक आलोचना करने आम सहित जोड़ी होती आम प्रतिनिधि संग्राम संग्राम प्रकृत में कारण कौन रही कारण यही जो ट्रॉमा केयर तैयारी कर लक्ष्य था जे एक्सीडेंट जनित मृत्यु को रोकवाई किंतु दीर्घ 12 वर्ष हो गलानी ट्रॉमा केयर या उद्घाटन भी 7 वर्ष बीतीगला किंतु एपर्यंत यह कार्यक्षम हो पारे प्रकृत कारण कौन रही देखो मजाकिरी ट्रोमा केयर क्या उठा तो 12 वर्ष निर्माण सरला मंत्री विधायक आसते जिला मुख्य चिकित्सा अधिकारी उद्घाटन करा जे उद्देश्य उद्घाटन करेतु खोर्धा जिला मुख्य चिकित्सालय निर्भर कर नयागढ़ जिलार अनेक पंचायत और पूरी जिलार अनेक पंचायत व्यतीत खोर्धा रहा तीन गोटी जिलार शताधिक हजार हजार संख्या लोक एठा को प्रत्येक दिन आसी था मुख्य प्रसंग रही खोर्धा दे दुईट जातीय राजपथ जातीय राजपथ 16 और जातीय राजपथ 57 दुई गोटी जातीय राजपथ प्रत्येक दिन शह शह संख्यार एठार दुर्घटना होता है
दुर्घटना जनित मृत्यु संख्या को एड़ेबा पई एठरे ट्रोमा केयर सेंटर को निर्माण करा जायथिला। राज्य सरकार कोटी कोटी टका खर्च व्यय बरदरे अत्याधुनिक मशीन आसिला एहा को उद्घाटन करा गला, किंतु उद्घाटन रो किछि मासक किछि दिन परे ता पुनी बंद होई पडिला। जो अत्याधुनिक मशीन यंत्रपाति आसीतला ताकु शिशु भवन को स्थानांतरित करा गला। जो आवश्यक संख्या स्वास्थ्यकर्मी कथा कहंतु डाक्टर कथा कहंतु ताहार बर्तमान सुधा अभाव रहिछि। 12 वर्ष हेलाणी उद्घाटन सरिछि, मर्तन ता कार्यक्रम होई परुनै। प्रत्येक दिन दुर्घटना जनित संख्या भी बढ़िवार लगुची। इभले भाबे दुर्घटना संख्या रोका जाय पारिबो सेति मै उद्देश्य रे ट्रोमा केयर सेंटर को खोला जायथिला। गुरुतर जो दुर्घटना जो रोगी आसु ताकु कटक भुवनेश्वर किबा एम्स को एठारु स्थानांतर करा जाउची, रेफर करा जाउची। काकि एथरे अत्याधुनिक यंत्रपाति कोहतु जो ट्रोमा केयर जो उद्देश्य का ता कार्यक्रम होई पर नै। जो विशेषज्ञ डाक्टर कथा कोहतु, अस्पताल विभाग डाक्टर कथा कोहतु, स्वास्थ्यकर्मी आवश्यक कर्मचारी मध्य को अभाव रहिची। 12 वर्ष रहणी प्रत्येक वर्ष लगातार भाबे ए खबर को प्रसारण करछनि विभिन्न गणमाध्यम रो प्रतिनिधि माने, तथापि सब जानी निदाबिसु पार्टी जति जिला प्रशासन कोहतु सरकार बारंबार जिला मुख्य चिकित्सा अधिकारी परिवर्तन होउछनि, जिलापाल परिवर्तन होउछनि, किंतु प्रत्येक वर्ष जिलापाल कथा कोहतु जिला मुख्य चिकित्सा प्रतिनिधि देछनि। एने आमे सरकार को अवगत करैबु, गोटिए प्रसंग रे कथा सारि देछनि, आमे सरकार को अवगत करैबु, किंतु 12 वर्ष हलाणी सरकार को अवगत करा जायछि ना जिला प्रशासन अवगत करा पर भी राज्य सरकार निदाबिसु पार्टी जति जो कोटी कोटी टंका रे याकु निर्माण करा गला। जो गरीब लोक कहतु, असहाय लोक कहतु, जहाँ को निर्भर कर निर्माण करा जहाँ टैक्स पैसा रे आपको निर्माण करा गला ता कार्यक्रम हो पारु नाही। संग्राम जेंति आपण आलोचना करचोंथि कोटी कोटी टंका खर्च करि याको तयारी करा गला, किंतु एपर्यंत या लोकंक कामरे आसुनी, लोकंक पई तयारी करा गला किंतु लोकंक कामरे या आसुनी। बहुत बहुत धन्यवाद संग्राम आपणकर तमाम सूचना पई। नेतवरे आगुकु अतिथि आम सहित जोड़ी हे मोर द्वितीय पर्याय जहाँ अच्छी सत्य सकाल, तो से टे अपेक्षा करने पड़े आपन को कारण समय आउ गोटे छोट ब्रेक। जोरदार हेउछि मिशन गंगा। रोमानिया, पोलैंड एवं स्लोभाकियारु दिल्ली आसुछति स्वतंत्र विमान, फेरिले 858 भारतीय। निज पिलांको पई भावविहळ हेले परिवार, सुरक्षित स्वदेश फेरिथिबारु केन्द्र सरकार को देले धन्यवाद। देश छाड़ी पलायछन्ति युक्रेन राष्ट्रपति, पोलैंड पलायथिबा दाबी कला रूस र मीडिया। जेलेंस्की को मारिबा पई पूर्वरु 3 थर होइथिला उद्यम, अभिजोग को खंडन कले युक्रेन राष्ट्रपति। रॉकेट माड़े चलुची युक्रेन, उभय देशर सेना एवं साधारण लोकंकर हेउची मृत्यु। रूसिया कब्जा रे युक्रेनर 4 प्रमुख शहर, सबुआड़े हाहाकार परिवेश, हताशा निराशा आतंक भितरे युक्रेन। वाराणसी गस्तर अच्छा प्रधानमंत्री नरेंद्र मोदी आज पुणी जनसभा को करेंगे संबोधन। उत्तर प्रदेश में बीजेपी जोरदार प्रचार, 5-7 तारीख में अंतिम पर्याय मतदान। ଅଷ୍ଟ୍ରେଲିଆର ମହାନ କ୍ରିକେଟର ସେନ୍ ୱାନଙ୍କ ଦେହାନ୍ତ 52 ବର୍ଷ ବୟସରେ ଥାଇଲାଣ୍ଡରେ ପରଲୋକ। କ୍ରିକେଟ ଜଗତରେ ଶୋକର ଛାୟା, ୱାନଙ୍କ ଅବଦାନକୁ ମନେ ପକାଇଲା ସାରା ବିଶ୍ୱ। ବିନା ଡାଏଟିଂରେ କମିବ ଓଜନ, ମେଦ ବହୁଳତାରୁ ପାଇବେ ମୁକ୍ତି। ଲେପ୍ରୋସ୍କୋପିକ ଅପରେସନରେ କମୁଛି ଦେହର ଓଜନ, ସର୍ବାଧିକ 20,000 ଭିତରେ ଚିକିତ୍ସା ସୁବିଧା ଆଗରେ ଭୁବନେଶ୍ୱର ଏମ୍ସ ହସ୍ପିଟାଲ। ଆସନ୍ତା 5 ଦିନ ଟାଇଁ ଟାଇଁ ଖରା। ଆଜି ଭୁବନେଶ୍ୱର ଅଞ୍ଚଳର ତାପମାତ୍ରା 34 ଡିଗ୍ରୀ ରହିବା ଆଶଙ୍କା। ରାଜ୍ୟରେ ଖରାର ପ୍ରଖରତା ରହିବ ଅଧିକ, ଟିଟିଲାଗଡ଼ରେ ସର୍ବାଧିକ 37 ଡିଗ୍ରୀ ରେକର୍ଡ। ବର୍ତ୍ତମାନ ସତେ ସକାଳ ଦ୍ୱିତୀୟ ପର୍ଯ୍ୟାୟ ଏବଂ ଆମ ସହିତ ଅତିଥି ବି ଯୋଡ଼ି ହୋଇଛନ୍ତି। ଆଜି ଯିଏ ଅତିଥି ଅଛନ୍ତି ସେ କ୍ରିକେଟର ବି ପ୍ରଡ୍ୟୁସର ବି, ମାନେ ଫିଲ୍ଡରେ ସେ ପାର୍ଟନରସିପ୍ କରନ୍ତି, ଯେତେବେଳେ କ୍ରିକେଟ ଖେଳନ୍ତି ଆଉ ଯେତେବେଳେ ଫିଲ୍ଡରୁ ବାହାରି ଆସନ୍ତି ସେତେବେଳେ ସେ ପ୍ରଡ୍ୟୁସ୍ କରନ୍ତି। ତ ଆଉ ବେଶୀ ଆଉ ଡେରି କରିବାନି, ତାଙ୍କରି ମୁହଁରୁ ହିଁ ଶୁଣିବା ତାଙ୍କର
ନିହାତି ଭାବରେ ଗୋଟେ କମ୍ବିନେସନଟା ଟିକେ ଅଲଗା ଲାଗୁଛି। ସୁଶୀଲ କୁମାର ବାରିକ ରହିଛନ୍ତି ଭୁବନେଶ୍ୱରରୁ, ପ୍ରଥମେ ତାଙ୍କୁ ସ୍ୱାଗତ କରିବା। ସୁଶୀଲ ଭାଇ ଆପଣଙ୍କୁ ସ୍ୱାଗତ କରୁଛୁ ଅର୍ଗସ ନ୍ୟୁଜକୁ। ବହୁତ ବହୁତ ଧନ୍ୟବାଦ ଅର୍ଗସ ଟିଭିକୁ ଆଉ ପୁରା ଓଡ଼ିଶାବାସୀଙ୍କୁ ମୋ ନମସ୍କାର। ଆଚ୍ଛା ଠିକ୍ ଅଛି, ଆପଣ ଏ ଯେଉଁ କ୍ରିକେଟ ସହିତ ମାନେ ପ୍ରଡ୍ୟୁସର, ଏଇଟା ଆଗ କେଉଁଟା ଆଗ କେଉଁଟା କ୍ରିକେଟ ନା ଆଗ ପ୍ରଡ୍ୟୁସର? ଆକ୍ଚୁଆଲି କ୍ରିକେଟ ମୋର ଛୋଟବେଳେ ପ୍ୟାସନ ଥିଲା ଆଣ୍ଡ ଇଣ୍ଟରେଷ୍ଟ ହେଉଛି ଓଲିଉଡ ଇଣ୍ଡଷ୍ଟ୍ରି, ଇଣ୍ଡଷ୍ଟ୍ରିକୁ ଇଏ କରିବା ପାଇଁ ମୋର ଯେ କମ୍ବିନେସନଟା ଟିକେ ଇଏ ଲାଗୁନି, ଜଣେ ଖେଳାଳି ତା ସହିତ ପୁଣି ଫିଲ୍ମ ପ୍ରଡ୍ୟୁସ କରିବା, ମାନେ କୋଉଠି ବି କିଛି ତାଳମେଳ ରହୁନି। ଦେଖନ୍ତୁ ଆକ୍ଚୁଆଲି କ୍ରିକେଟରୁ ମୁଁ ଛୋଟବେଳୁ ଜଡ଼ିତ, ପୁରା ବହୁତ ଆରାଉଣ୍ଡ 21 ବର୍ଷ ହେଲାଣି ମୁଁ କ୍ରିକେଟ ଇଣ୍ଡଷ୍ଟ୍ରି ଅଛି, ମାନେ କ୍ରିକେଟ ଖେଳି ଚାଲିଛି। ବଟ୍ ପ୍ରଡ୍ୟୁସିଂ ଇଣ୍ଡଷ୍ଟ୍ରି କ'ଣ ପାଇଁ ଆସିବା ରିଜନ୍ ଥିଲା କି ବହୁତ ୟଙ୍ଗଷ୍ଟର୍ସ ମାନେ ଥିଲେ, ଯେମିତିକି ଆପଣମାନେ ଜାଣିଥିବେ ମୋର 2-3 ଗୀତ ପ୍ରଡ୍ୟୁସ୍ କରିଛି, ଯେଉଁଥିରେ କି ମୁଁ ନୂଆ ନୂଆ ପିଲାଙ୍କୁ ଚାନ୍ସେସ୍ ଦେଇଛି, ସେମାନଙ୍କୁ ଗ୍ରୋ ଅପ୍ କରିବା ପାଇଁ ଆକ୍ଚୁଆଲି ଏଇ ପ୍ରଡ୍ୟୁସର୍ ଲାଇନ୍ରେ ମୁଁ ଫାର୍ଷ୍ଟ ଆସିଲି। ଦେନ୍ ଏବେ ସେଥିରେ ବହୁତ ଇଣ୍ଟରେଷ୍ଟ ବି ବଢ଼ି ଚାଲିଲାଣି ଆଣ୍ଡ ଇଟ୍ ୱାଜ୍ ଗୋଇଂ ଗୁଡ୍, ସେମାନେ ବହୁତ ଭଲ ଆଗକୁ ବଢ଼ି ଚାଲିଲେ। ଯେମିତି ଆପଣ ଜାଣିଥିବେ ଆପଣ ଆକାଶ ହୋତା ଓଡ଼ିଆ ଟୋକା ଆପଣଙ୍କର ଆପଣଙ୍କର ଆସିଥିଲେ, ଆପଣଙ୍କ ଲାଇଭ୍ ସୋକୁ ବି ଆସିଥିଲେ ଆମର ରମତା ଯୁଗର ହିରୋ ବିଜୟାନନ୍ଦ, ତ ଏମାନେ ସବୁ ୟଙ୍ଗଷ୍ଟର, ସେମାନଙ୍କୁ ଆଗକୁ ଟିକେ ବଢ଼ିବା ପାଇଁ କାହାକୁ ନା କାହାକୁ ତ ଆଗକୁ ବଢ଼ିବାକୁ ପଡ଼ିବ, ସେଥିପାଇଁ ସେଟା ଗୋଟେ ଇନିସିଏଟିଭ୍ ନିଆହେଇଛି ଆଉ। ସେଥିରେ ମୁଁ ଏକା ବି ନାହିଁ, ସେଥିରେ ମୋ ସହ ସୁଦୀପ୍ତ ଷ୍ଟାଲିନ୍ ମହାପାତ୍ର ବି ଅଛନ୍ତି, ଯିଏକି ମୋତେ ବି ମାନେ ସପୋର୍ଟ କରନ୍ତି ଆଣ୍ଡ ସି ଇଜ୍ ଡୁଇଂ ଅଲସୋ ଲାଇକ୍ ସିଏ ବି ବହୁତ ଆକ୍ଟିଭ୍ ଏଇସବୁ ଜିନିଷରେ। ଆଚ୍ଛା ଠିକ୍ ଅଛି, କିନ୍ତୁ ଏବେ କ୍ରିକେଟ କଥା ଟିକେ ହେବା, ଯେଉଁ ଖାସ କରିକି ଟେନିସ୍ ବଲ୍ କ୍ରିକେଟ ଆମେ ଛୋଟବେଳେ ଖେଳୁଥିଲୁ, ଟେନିସ୍ କ୍ରିକେଟ ସାର୍, ଟେନିସ୍ ବଲ୍, ଓକେ ଟେନିସ୍ କ୍ରିକେଟ, ଓକେ ଠିକ୍ ଅଛି, ତ ତା ବିଷୟରେ ଟିକେ କ'ଣ ଜାଣିବା ପାଇଁ ଚାହିଁବା, କାରଣ ନିହାତି ଭାବରେ ଆପଣ ଟେନିସ୍ କ୍ରିକେଟ କ'ଣ ଟିକେ ଦର୍ଶକଙ୍କୁ ଜଣାଇ ଦେବେ କି? ଆମେ ତ କ୍ରିକେଟ ଜାଣିଛନ୍ତି ଲେଦର ବଲ୍ରେ ହୁଏ, ଲେଦର କ୍ରିକେଟ ଯେଉଁଟାକି ନର୍ମାଲି ବହୁତ ଆଗରୁ ଗ୍ରୋନ୍ ଅପ୍ ହେଇସାରିଛି, ଏବେ ମାନେ ପୁରା ସବୁବେଳେ ହଇଚଇ ହେଇଚାଲିଛି ସେ ଜିନିଷଟା। ଏବେ ସର୍ଟ ଫର୍ମାଟ୍ ଅଫ୍ କ୍ରିକେଟକୁ ଲୋକମାନେ ପ୍ରିଫର କରୁଛନ୍ତି ବହୁତ ଅଧିକା, ନହେଲେ ଟେଷ୍ଟରୁ 50-50, 50-20, 20-10 ବି ପଳାଇ ଆସିଲାଣି, ତ ସର୍ଟ ଫର୍ମାଟ୍ ଅଫ୍ କ୍ରିକେଟ ପାଇଁ ଟେନିସ୍ ବଲ୍ ଗୋଟେ ଇନ୍ଡୋର୍ରେ ଆକ୍ଚୁଆଲି ମେନ୍ ଭିଜନ୍ ହେଉଛି ଟେନିସ୍ କ୍ରିକେଟର କି ଇନ୍ଡୋର୍ ଗେମ୍ସ, ଯେମିତିକି ପାରା ଅଲମ୍ପିକ୍ସ ହଉ, ଏସିଆନ୍ସ ଗେମ୍ସ ହଉ, ଅଲମ୍ପିକ୍ସ ହଉ, ଇନ୍ଡୋର୍ ଗେମ୍ରେ ଆଣିବା ପାଇଁ ଏଇଟା ସର୍ଟ ଫର୍ମାଟ୍ରେ କରିବା ପାଇଁ ଏଇଟା ଇନିସିଏଟିଭ୍ ନିଆ ଚାଲିଛି, ଆର ବି ବହୁତ ଆଗକୁ ବି ବଢ଼ି ସାରିଲେଣି, ସେମାନେ ବହୁତ ଆଗକୁ ବି କଥାବାର୍ତ୍ତା ଚାଲିଛି, ପ୍ରୋବାବ୍ଲି ଆର ବର୍ଷ ନେକ୍ସଟ ଏସିଆନ୍ରେ ଏଇଟା ବୋଧେ ଇନିସିଏଟିଭ୍ ହେଇପାରେ, 8-10 ଓଭର ସର୍ଟ କ୍ରିକେଟ ଫର୍ମାଟ୍ରେ ଏଇଟା ଇନିସିଏଟିଭ୍ ହେଇପାରେ, ତ ସେଥିପାଇଁ ଟେନିସ୍ କ୍ରିକେଟଟାକୁ ଏବେ ତା'ର ବହୁତ ଅଧିକ ପ୍ରାୟୋରିଟି ଦିଆଯାଉଛି, ଇଭେନ୍ ଏବେ ଗଭର୍ଣ୍ଣମେଣ୍ଟରେ କିଛି ଜବ୍ସ ବି ଆସୁଛି ଏଇ ରିଲେଟକୁ ନେଇକି। ଓକେ, ଟେନିସ୍ କ୍ରିକେଟରେ ଇନ୍ଡୋର୍ରେ ବି ଖେଳି ହେଇପାରିବ ନିହାତି ଭାବରେ। ତେବେ ଆଉ ଟିକେ ଜାଣିବା ଯେ ଆପଣ କହୁଥିଲେ ସର୍ଟ ଫର୍ମାଟ୍ ନିହାତି ଭାବରେ, ତ ଏଠି କେମିତି କ'ଣ ରୁଲ୍ ରେଗୁଲେସନ୍ ଥାଏ? ନର୍ମାଲ କ୍ରିକେଟର ନର୍ମାଲ ରୁଲ୍ସ ଆଣ୍ଡ ରେଗୁଲେସନ୍ ଥାଏ, ସବୁ ଜିନିଷ ମାନେ ଯାହା ବି କ୍ରିକେଟର ରୁଲ୍ସ ବୁକ୍ସରେ ଅଛି ସବୁ ରୁଲ୍ସ ବୁକ୍ସ ବି ଫଲୋ କରାଯାଏ, ବଟ୍ ଏଥିରେ ବେଶୀ ଟାଇମ୍ ଲାଗେନି, ଡ୍ୟୁ ଟୁ ଆଦରେ ବେଶୀ ଆମକୁ ମାନେ ପ୍ୟାଡ୍ସ ହେଲମେଟ୍ସ ଏସବୁ ଜିନିଷ ବେଶୀ ୟୁଜ୍ କରିବାକୁ ପଡ଼େନି, ତ ସେ ଯେଉଁ ପିରିୟଡ୍ସ ଅଫ୍ ଟାଇମ୍ଟା ଆମର ଏଥିରେ କୋଲାପ୍ସ ହେଇଯାଏ। ତେବେ ଯେମିତି କହିଲେ ଆପଣ ଇନ୍ଡୋର୍ରେ ବି ଖେଳି ହେଇପାରିବ, କାରଣ ଇନ୍ଡୋର୍ରେ ଗୋଟେ ସୀମିତ ପରିଧି ଭିତରେ ଆପଣଙ୍କୁ ଖେଳିବାକୁ ପଡ଼େ, ତେବେ ଛକା ଚୌକା ହେଲେ କେମିତି ଆଡ଼ଜଷ୍ଟ ହେଉଛି ସେଟା? ତ ଆପଣ ହକି ବି ଦେଖୁଥିବେ ମାନେ ସର୍ଟ ଫର୍ମାଟ୍ରେ, ତ ଛକା ଟେନିସ୍ ବଲ୍ରେ ଲୋକମାନଙ୍କୁ ବେଶୀ ହାର୍ମଫୁଲ୍ ହେବନି, ବାଉଣ୍ଡ୍ରି ବାହାରକୁ ଗଲେ ବି ଲୋକ ହଇରାଣ ହେବେନି କି ଲୋକମାନେ ବେଶୀ ଇଞ୍ଜୋର୍ଡ ହେବେନି, ତ ସେଥିପାଇଁ ଇନ୍ଡୋର୍ ଭିତରେ ଏଇଟା ଖେଳି ବି ହେବ, ଆଉ ସର୍ଟ ପିରିୟଡ୍ ଅଫ୍ ଟାଇମ୍, ଆକ୍ଚୁଆଲି ସର୍ଟ ପିରିୟଡ୍ ଅଫ୍ ଟାଇମ୍ ହିଁ ମେନ୍ ମୋଟୋ ଆର। ଠିକ୍ ଅଛି, ସର୍ଟ ପିରିୟଡ୍, କିନ୍ତୁ ଗୋଟେ କଥା ହେଉଛି ଆପଣ ଟିମ୍ ଇଣ୍ଡିଆକୁ ରେ ସାମିଲ ହେଇଛନ୍ତି, ଯେଉଁଟାକି ସବୁ ସବୁ ଭାରତୀୟଙ୍କର ଏଇଟା ଗୋଟେ ଡ୍ରିମ୍ ଥାଏ, ଆପଣ ଏଥିରେ ଆପଣ ଓଡ଼ିଶାର ତ ନାଁ ରଖିଛନ୍ତି, ଖାସ କରି ଆପଣ ଟିମ୍ ଇଣ୍ଡିଆରେ ସାମିଲ ହେଇଛନ୍ତି, ସେ ଖୁସି କେମିତି ଥିଲା ସେ ଯେତେବେଳେ ଆପଣ ପ୍ରଥମେ ସିଲେକ୍ଟ ହେଲେ? ଆକ୍ଚୁଆଲି ସତ କଥା କହିବାକୁ ଗଲେ ଓଡ଼ିଶା ଷ୍ଟେଟ୍ ଟେନିସ୍ କ୍ରିକେଟ ଆସୋସିଏସନ୍ ଯେଉଁଟାକି ଏବେ ଲିଡ୍ କରାଯାଉଛି ମିସେସ୍ ରାଗିନୀ ରିଣ୍ଟୁ ମିତ୍ରାଙ୍କଦ୍ୱାରା, ତ ଫାର୍ଷ୍ଟ ମୁଁ ଯାଇଥିଲି ସେଠି ଟ୍ରାଏଲ୍ସ ଦେବା ପାଇଁ ଡିଷ୍ଟ୍ରିକ୍ଟ 2016ରେ। ଆଜ୍ଞା, ସେତେବେଳେ ଆସୋସିଏସନ୍ ବହୁତ ମାନେ ନୂଆ ନୂଆ ଷ୍ଟାର୍ଟ ହେଉଥିଲା, 2-3 ବର୍ଷ ହେଇଥିବ, ଆଉ ସେଇଟା ଫାର୍ଷ୍ଟ ଓପନ୍ ଟ୍ରାଏଲ୍ସ ଥିଲା, ମାନେ ସବୁ ଡିଷ୍ଟ୍ରିକ୍ଟରୁ ପିଲା ଆସିଥିଲେ, ସବୁ ଡିଷ୍ଟ୍ରିକ୍ଟରୁ ପିଲାମାନେ ସେଠି ତାଙ୍କର ମାନେ ସିଲେକ୍ସନ୍ ପାଇଁ ଆସିଥିଲେ, ତ ଫାର୍ଷ୍ଟ ଟ୍ରାଏଲ୍ ସେତେବେଳେ ଯାଇଥିଲି, ମୁଁ ବି ନର୍ଭସ୍ ଥିଲି ସେତେବେଳକୁ, ଅଲରେଡ଼ି ମୋର କ୍ୟାରିୟର୍ ହେଇଗଲାଣି 17-16 ବର୍ଷ କ୍ରିକେଟରେ, ବଟ୍ ଫିର୍ ବି ମୁଁ ନର୍ଭସ୍ ଥାଏ କାଳେ କ'ଣ ଅସୁବିଧା ସୁବିଧା ହେବ, ତ ଫାର୍ଷ୍ଟ ଡିଷ୍ଟ୍ରିକ୍ଟ ଖେଳିଲା ପରେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେଲା, ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ପରେ ମୁଁ ଷ୍ଟେଟ୍ ରିପ୍ରେଜେଣ୍ଟ କଲି ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ, ଏଇଟା ଆମର ଇଷ୍ଟ ଆମର ରେଲୱେ ଷ୍ଟାଡିୟମ୍ ହେଉଥିଲା, ଇସ୍କୋ ରେଲୱେ ଷ୍ଟାଡିୟମ୍ରେ ହେଉଥିଲା, ତ ସେଠି ରିପ୍ରେଜେଣ୍ଟ କଲୁ ଆଉ ଓଡ଼ିଶା ସ୍ତର ଚାମ୍ପିଅନ୍ ବି ହେଇଥିଲା ସେ ବର୍ଷ ଫେଡେରେସନ୍ କପ୍ରେ। ଦେନ୍ ଆମେ ନେକ୍ସଟ ଗଲୁ ନ୍ୟାସନାଲ୍ ଖେଳିବା ପାଇଁ ଗୋଆ,
ଆଉ ଗୋଆରେ ମୁଁ ଓଡ଼ିଶା ଟିମ୍ର କ୍ୟାପ୍ଟେନ୍ ଥିଲି, ତ ସେଠି ମୁଁ ରିପ୍ରେଜେଣ୍ଟ କରିଥିଲି। ତ ଏଇ ଯେଉଁ ସିଲେକ୍ସନ୍ଟା 2019 ହିଁ ପ୍ରୋସେସ୍ ଚାଲିଥିଲା, ଆକ୍ଚୁଆଲି 2020 ନ୍ୟୁ ଜର୍ସିରେ ଇଣ୍ଟରନ୍ୟାସନାଲ୍ ହେବାର ଥିଲା, ବଟ୍ ଯେହେତୁ କୋଭିଡ୍ ଆଣ୍ଡ ଅଲ୍ ସେଥିପାଇଁ ହେଇପାରିନଥିଲା, ସେଥିପାଇଁ ଏ ବର୍ଷ ନେପାଳ ପୋଖରାରେ ଏଇଟା ହେଇଥିଲା। ଓକେ, ଠିକ୍ ଅଛି। ଆହୁରି ବହୁତ କଥା ଜାଣିବାର ଅଛି, ଦର୍ଶକମାନେ ବି ଜାଣିବା ପାଇଁ ଚାହୁଁଥିବେ, ଆହୁରି ଆମର ବି ବହୁତ ଗୁଡ଼ିଏ ପ୍ରଶ୍ନ ରହିଛି, କିନ୍ତୁ ଛୋଟ ବ୍ରେକ୍ର ସମୟ ହୋଇଛି। ବ୍ରେକ୍ ପରେ ଖୋଜିରେ ପଡ଼ିଛୁ। ବ୍ରେକ୍ ପରେ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆଜି ସତେ ସକାଳର ଅତିଥି ରହିଛନ୍ତି ଆମ ସହିତ ସୁଶୀଲ କୁମାର ବାରିକ, ଯିଏ ହେଉଛନ୍ତି ଜଣେ କ୍ରିକେଟର, ତା ସହିତ ମଧ୍ୟ ଜଣେ ଫିଲ୍ମ ପ୍ରଡ୍ୟୁସର। ତେବେ ସୁଶୀଲ, ଘରେ ଆଉ ସବୁ କିଏ କିଏ ଅଛନ୍ତି? ଘରେ ବାପା ମା, ମୋ ଦୁଇ ଭଉଣୀ। କେମିତି ଟାଇମ୍ ଦିଅନ୍ତି କ୍ରିକେଟ, ଏପଟେ ଫିଲ୍ମ ପ୍ରଡ୍ୟୁସ କରିବା, ପୁଣି ଏପଟେ ଆଉ ଗୋଟେ ଛୋଟ ଜିନିଷ ଅଛି, ଗୋଟେ ଆଡ୍ ହେଇନି, ମୁଁ କହିବି ଦେଉଛି। ତାକୁ ମୁଁ ଗୋଟେ ବହୁତ ଛୋଟ ଏମ୍ପ୍ଲୟ ଲୋକାୟୁକ୍ତ ଓଡ଼ିଶାରେ, ମୁଁ ଜବ୍ ବି କରେ ଲୋକାୟୁକ୍ତ ଓଡ଼ିଶାରେ। ଆଉ ତା ଛଡ଼ା ମୁଁ କ୍ରିକେଟ ପାଇଁ, ଆକ୍ଚୁଆଲି କ୍ରିକେଟ ପାଇଁ ବହୁତ କମ୍ ଟାଇମ୍ ଏବେ ପ୍ରିଫର କରୁଥିଲେ, ପ୍ରାକ୍ଟିସ୍ ପାଇଁ ଯାହା ଟାଇମ୍ ଦିଏ ସକାଳୁ ସନ୍ଧ୍ୟାବେଳେ, ନହେଲେ ଘରେ ଇଭିନିଂରେ ବାପା ମା ମାନେ। ଖାସ କରି କ୍ରିକେଟ ତ ନିଶା, ଆଜ୍ଞା, ତ ଘରେ ତ ନିହାତି, ଖାସ କରି ଯେତେବେଳେ ଗାଳି ତ ପଡ଼ୁଥିବ, କାରଣ କ୍ରିକେଟ ତ ଏମିତି ଗୋଟେ ନିଶା, ଖରା ହଉ ବର୍ଷା ହଉ ସେଥିରେ କିଛି ଫରକ ପଡ଼େନି। ଆଉ ଯେତେବେଳେ ଆପଣ ପ୍ରଥମ ଖେଳୁଥିବେ, ଘରେ ସପୋର୍ଟ କରିଥିଲେ ନା ସେଇ ମାଡ଼ ଗାଳି ପଡ଼ୁଥିଲା? ଦେଖନ୍ତୁ, ମୁଁ ଯେତେବେଳେ କ୍ରିକେଟ ଷ୍ଟାର୍ଟ କରିଥିଲି, ସେତେବେଳେ ଏଇ ଯେଉଁ PL ଯେମିତିକି ପ୍ରିମିୟର ଲିଗ୍ସ ବଗେରା ଷ୍ଟାର୍ଟ ହେଇନଥିଲା, OPL, IPL, ସେତେବେଳେ ସମସ୍ତଙ୍କ ଘରେ ସେମିତି ଥାଏ ଯେ କ୍ରିକେଟ ଖେଳିଲେ ପ୍ଲେଟା ଖରାପ ହେଇଯିବ, ଆଉ ନର୍ମାଲି ସମସ୍ତଙ୍କ ଘରେ ସେଇଆ ହିଁ ଥାଏ। ମୁଁ ସ୍ପେଶିଆଲି ମୋର ସ୍ପେଶିଆଲ ଆଇଡିଆଲ ଆଉ ସ୍ପେଶିଆଲ କ୍ୟାରେକ୍ଟର ବି ମୋର କ୍ରିକେଟିଂ ଲାଇଫ୍ରେ ମୋ ବାପା। ଫାର୍ଷ୍ଟ ପାଠପଢ଼ା ପାଇଁ କ୍ରିକେଟ ବନ୍ଦ କରାହେବ ବୋଲି ପୁରା ଧମକ ଫମକ ଦେଇକି ପୁରା ଇଏ କଲେ, ମୋର କିଟ୍ ବ୍ୟାଗ୍ ବଗେରା ସବୁ ରଖିଦେଲେ। ବଟ୍ ଯେତେବେଳେ ମୁଁ ନେକ୍ସଟ ଖେଳିବାକୁ ଯେଉଁଠି ଯିବି ନା, ସେ ଲୁଚିକି ଯାଇ ଖେଳ ଦେଖନ୍ତି। ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଉଛି, ସେ ଲୁଚିକି ଯାଇ ଖେଳ ଦେଖନ୍ତି, ଆଣ୍ଡ ଇଫ୍ ମାନେ ବହୁତ ଭଲ ଟୁର୍ଣ୍ଣାମେଣ୍ଟ ଯେଉଁମାନେ କରି ଲୋକମାନେ ଖୁସି ହେଇ କିଛି ସେତେବେଳେ ଯେଉଁ ପ୍ରାଇଜ୍ ମନି ବଗେରା ଦିଅନ୍ତି, ଘରେ ଆସି ମାଆଙ୍କୁ ଲୁଚିକି କହିଦେଇଥିବେ କାଲି ତୋ ପୁଅ ଏତିକି ପ୍ରାଇଜ୍ ମନି ପାଇଛି, ତାକୁ ପଚାରେ କ'ଣ କରିବା। ସମସ୍ତଙ୍କ ଘରେ ଯେମିତି ବାପା ମାନେ ବାହାରୁ ସତ୍ୟ ଭିତରୁ, କିନ୍ତୁ ସିଏ ଆପଣଙ୍କୁ କୁହନ୍ତିନି ଯେ ସେ ଆପଣଙ୍କୁ ଖେଳ ଦେଖନ୍ତି, କିନ୍ତୁ ଆଜି ସେ ନିହାତି ଭାବରେ ଦେଖୁଥିବେ, ତାଙ୍କୁ ଆପଣ ନିହାତି ଧନ୍ୟବାଦ ଟିକେ ଦିଅନ୍ତୁ। ନିହାତି ନିହାତି, ମାନେ ତାଙ୍କ ବିନା ମୁଁ କିଛି ବି ନୁହଁ, ଆକ୍ଚୁଆଲି ସତ କଥା, ସିଏ ସବୁ ଜାଗାରେ ମୋତେ ସପୋର୍ଟ କରନ୍ତି। ମୋତେ ସେକେଣ୍ଡ କ୍ୱେଶ୍ଚିନ୍ ବି ପଚାରନ୍ତୁନି ଯେ ମୁଁ କ'ଣ କରିବାକୁ ଯାଉଛି, କ'ଣ ପାଇଁ, ଇ ଟ୍ରଷ୍ଟ ମି ଲାଇକ୍ ଏଭ୍ରିଥିଙ୍ଗ, ମାନେ ହି ଇଜ୍ ମାଇ ଆଇଡିଆଲ। ମୁଁ ଏବେ ବି କହୁଛି, ସବୁ ଛୋଟବେଳୁ ମୁଁ ସେ ଜିନିଷ ଜାଣିଛି। ସେ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ଆଗରୁ ଶକ୍ତ, ଯେମିତି ଆପଣ କହିଲେ ଭିତରୁ ନରମ, ମୋତେ ଆଜି ଯାଏଁ ଥରେ ହାତ ବି ଉଠେଇ ନାହାନ୍ତି। ମୁଁ ଆଜି ଯାଏଁ ମାଆଙ୍କଠୁ ବି ମାଡ଼ ଖାଏ, ବଟ୍ ବାପା ହାତ ଉଠେଇ ନାହାନ୍ତି, କିନ୍ତୁ ମୋତେ ସବୁବେଳେ ସପୋର୍ଟ କରନ୍ତି ସବୁ ଜିନିଷ ପାଇଁ। ଫିଲ୍ମ ପ୍ରଡ୍ୟୁସ୍ କରିବାର ମନକୁ ହଠାତ୍ କିନା କାହିଁକି ଆସିଲା? ଦେଖନ୍ତୁ, ମୁଁ କହିଲି ନା ଯେମିତିକି ବହୁତ ୟଙ୍ଗଷ୍ଟର୍ସ, ଆକ୍ଚୁଆଲି ଫିଲ୍ମ ପ୍ରଡ୍ୟୁସ୍ କରିବାର କାହିଁକି ଆସିଲା, 8 ବର୍ଷ ତଳେ କିଛିଟା ପିରିୟଡ୍ ଅଫ୍ ଟାଇମ୍ ପାଇଁ ମୁଁ ଏଇ ଓଲିଉଡ୍ ଇଣ୍ଡଷ୍ଟ୍ରିରେ କାମ କରୁଥିଲି, ମାନେ ଆଜ୍ ଏ ଆସିଷ୍ଟାଣ୍ଟ ଡାଇରେକ୍ଟର ଆଫ୍ କହିପାରନ୍ତି, ନର୍ମାଲ ଏମିତି ଶିଖିବା ପାଇଁ କିଛି ଇଚ୍ଛା ଥିଲା। ତ ଆଇଲାର ଓଡ଼ିଆ ପୁଅ ସେତେବେଳେ ଫିଲ୍ମ ରିଲିଜ୍ ହେଲା 2008-09 ବେଳେ, ଆଇଲାର ଓଡ଼ିଆ ପୁଅ ତନ୍ମୟଙ୍କ ଫାର୍ଷ୍ଟ ଫିଲ୍ମ, ସେଇଟା ପ୍ରତାପିନା ପ୍ରଡ଼କ୍ସନ୍ରେ ହେଉଥିଲା, ଆଣ୍ଡ ବିଶ୍ୱଜିତ ମହାନ୍ତି ତାର ଡାଇରେକ୍ଟର ଥିଲେ। ସେତେବେଳେ ମୁଁ ଛୋଟବେଳେ ଗୋଟେ କାମ କରିଥିଲି, ବଟ୍ ଯେଉଁ 2-3 ମାସର କାମ ପ୍ରୋସେସ୍ରେ ମୋର ରିଲେଟିଭ୍ସ ହୁଅନ୍ତୁ, ଘର ଲୋକ ହୁଅନ୍ତୁ, ସେମାନେ ମାଇଣ୍ଡ ସେଟ୍ ଆସିଲା ଯେ ପୁଅ ବଲିଉଡ୍ ଇଣ୍ଡଷ୍ଟ୍ରିରେ କାମ କରୁଛି, ଭଲ ଜାଗା ନୁହଁ, ଭଲ ମାନେ ଏଠି କିଛି ସେମିତି ମାନେ ସିଓରିଟି ନାହିଁ, ଇଣ୍ଡଷ୍ଟ୍ରି ଯେମିତି ନର୍ମାଲି ବଲିଉଡ୍ ହଉ ଟଲିଉଡ୍ ହଉ ଯେମାନେ ଯେମିତି ଗ୍ରୋଅପ୍ ହେଉଛନ୍ତି, ଏଠି ବହୁତ ଖରାପ ଜିନିଷ ହୁଏ, ଏଇସବୁ ଜିନିଷ ସମସ୍ତଙ୍କ ମେଣ୍ଟାଲିଟିରେ ଥାଏ। ତ ସେଇ ଜିନିଷଟା ମୋ ମେଣ୍ଟାଲିଟିରେ ବି ସେବେଠୁ ମାନେ ଘରେ କହିବା ପରେ ଭାବିଲି, ତ ସେଇ ଜିନିଷଟା ଚେଞ୍ଜେସ୍ କରିବା ପାଇଁ ହିଁ ଆକ୍ଚୁଆଲି ମୁଁ ଇଣ୍ଡଷ୍ଟ୍ରିରେ ଏବେ ଏଣ୍ଟର କରୁଛି। ଆକ୍ଚୁଆଲି ଏଇ ଜିନିଷ ମେନ୍ ମୋଟୋ ଥିଲା ସେଇଟା, କି କିଛି ନୂଆ ଛୁଆଙ୍କୁ ଚାନ୍ସ ଦେବା, କିଛି ନୂଆ ପିଲାଙ୍କୁ ଚାନ୍ସ ଦେବା, ଆଣ୍ଡ ତା ସହ ଇଣ୍ଡଷ୍ଟ୍ରି କିଛି ଗ୍ରୋନ୍ ଅପ୍ କରିପାରିବି, ଯଦି ମୋ ଥ୍ରୁରେ କିଛି ବି ହେଇପାରିବ, ତ ଦ୍ୟାଟ୍ ୱିଲ୍ ମାଇ ପ୍ରିଭିଲେଜ୍। ତେବେ ସେନ୍ମାନଙ୍କ କଥା ନିହାତି ଭାବରେ ଦେଖିବା, ଗତକାଲିର ଗୋଟେ ଦୁଃଖଦ ଖବର ଥିଲା, ତ ଆପଣଙ୍କ ରିଆକ୍ସନ୍ ବି ନେବା ପାଇଁ, ସେନ୍ମାନେ ତ ଖାସ କରି ଟେନିସ୍ ବଲ୍ କଥା ବି ଯଦି କହିବା, ତାଙ୍କର ସ୍ପିନ୍ ହିଁ ସେଇଭଳି ହିଁ ଥିଲା। ଇଚ୍ ଆଣ୍ଡ ଏଭ୍ରି ୱାନ୍, ଆପଣ ଯାହା କଥା ବି କହିବେ ନା, ଇଚ୍ ଆଣ୍ଡ ଏଭ୍ରି ୱାନ୍ ପ୍ଲେଇଂ ଟେନିସ୍ କ୍ରିକେଟ୍ ଷ୍ଟାର୍ଟରୁ କି ନା କେହି, ଏବେ ତ ଆପଣ ଜାଣିଥିବେ ନଟରାଜନ ବି ସେ ଟେନିସ୍ କ୍ରିକେଟ୍ରୁ ହିଁ ଏବେ ଆସୁଛନ୍ତି IPLକୁ, ବରୁଣ ଚକ୍ରବର୍ତ୍ତୀ ଟେନିସ୍ କ୍ରିକେଟ୍ରୁ ହିଁ ଆସୁଛନ୍ତି, ଆଉ ସେନ୍ ମାନେ ତ ମ୍ୟାଜିକାଲ୍ ସ୍ପିନର, ମାନେ ଆମେ ତ ଛୋଟବେଳେ ତାଙ୍କୁ ଦେଖି ଦେଖିକି ଆସୁଛୁ, କି ଗୋଟେ ଡ୍ରିମ୍ ବୋଲର, ମାନେ ସବୁ ବ୍ୟାଟ୍ସମ୍ୟାନ୍ ପାଇଁ ଗୋଟେ ନିଦ ଭଙ୍ଗା ବୋଲର ସିଏ,
ଡ୍ରିମ୍ଲେସ୍ ବୋଲର ସେ କାଲି ଯଦି କାହାର ମ୍ୟାଚ୍ ଥାନା ଅଷ୍ଟ୍ରେଲିଆ ସାଙ୍ଗରେ ସେନ୍ ୱାନ୍ ୱାଜ୍ ପ୍ଲେଇଂ ତ ସେମାନେ ସବୁ ଭାବନ୍ତି କି ନାଇଁ ଭାଇ କାଲି ତ ଟେନସନ୍ରେ ଥାନ୍ତି ତ ସଚିନ ତେନ୍ଦୁଲକର ଚେଞ୍ଜେସ୍ ଦ ମାଇଣ୍ଡ ବଟ୍ ଆକ୍ଚୁଆଲି ସେନ୍ ୱାନ୍ ଭଳିଆ ବୋଲର ସେନ୍ ୱାନ୍ ଭଳିଆ ଆଜ୍ ଏ ହ୍ୟୁମାନ୍ ବିଙ୍ଗ ମୁଁ ବି ଥରେ ଦୁଇଥର ତାଙ୍କ ସାଙ୍ଗେ ଦେଖା ହେଇଛି ଏଇଠି ଆମର ଥରେ ବାରବାଟରେ ଦେଖା ହେଇଛି ଥରେ ଆମର ଇଡେନ୍ ଗାର୍ଡେନ୍ ଦେଖା ହେଇଛି ନର୍ମାଲ୍ ଆଜ୍ ଏ ସେତେବେଳେ ଯେହେତୁ ପ୍ଲେୟାର୍ ହିସାବରେ ଇଣ୍ଟରାକ୍ଟ ନର୍ମାଲି ଶୁଣୁଥିଲି ଇଣ୍ଟରାକ୍ସନ୍ ତାଙ୍କର ଭ୍ୟୁଜ୍ ଦିଅନ୍ତି ସେମାନେ ତ ସେନ୍ ୱାନ୍ ସର୍ ଆସିଥିଲେ ଆମର ମାଇକେଲ୍ ବିଭନ୍ ସର୍ ଆସିଥିଲେ ତ ସେମାନଙ୍କର ଭ୍ୟୁଜ୍ ବି ଆମେ ସବୁ ଶୁଣୁଥିଲୁ ଆଣ୍ଡ ଆଜ୍ ଏ ହ୍ୟୁମାନ୍ ବିଙ୍ଗ୍ ହି ଇଜ୍ ଅ ବ୍ରିଲିଆଣ୍ଟ ପର୍ସନ୍ ବଟ୍ ଭେରି ଫନି ଗାଏ ଆପଣ ଯେତେବେଳେ ଦେଖିବେ ସେ ବହୁତ ଏନ୍ଜୟ କରୁଥିବେ ମାନେ ତାଙ୍କ ଇଣ୍ଟରାକ୍ସନ୍କୁ ତ ବହୁତ ଦୁଃଖଦ ଘଟଣା ମୁଁ କାଲି ବି ଆସି ପହଞ୍ଚିଲି ନେପାଳ ପୋଖରାରୁ ମୁଁ ବି ଯେତେବେଳେ ସଡନ୍ ସନ୍ଧ୍ୟାବେଳକୁ ଶୁଣିଲି ମୋତେ ବି ସଡନ୍ ସକ୍ ଥିଲା ମୁଁ ବିଶ୍ୱାସ ବି କରୁନଥିଲି ମୁଁ ବହୁତ ଥର ସ୍କ୍ରଲ୍ କରି ଦେଖିଲା ପରେ ହିଁ ନ୍ୟୁଜ୍ଟା ଆସିଗଲ ବୋଲି ଜାଣିଲି ମାନେ ଏଇଟା ଗୋଟେ ମାନେ କେବଳ ଆମ ମାନେ ଇଏ ପାଇଁ ନୁହଁ ପୁରା ଦେଶ ପାଇଁ ଆମ ଦେଶ ପାଇଁ ବି ଏଇଟା ଦୁଃଖଦ ଘଟଣା ଅଷ୍ଟ୍ରେଲିଆ ପାଇଁ ନୁହଁ ଏଇଟା ଆମ ଦେଶ ସବୁ ୱାର୍ଲଡ ପାଇଁ ଏଇଟା ଦୁଃଖଦ ଘଟଣା ତେବେ ସୁଶୀଲ କ୍ରିକେଟରେ କାହାକୁ ଆଇଡିଆଲ ବୋଲି ମାନନ୍ତି ଆପଣ ଆକ୍ଚୁଆଲି ବିଙ୍ଗ ଫ୍ରାଙ୍କ ଓପନ୍ ଆମେ ଛୋଟବେଳୁ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ଦେଖିକି ବଡ଼ ହେଇଛୁ ବଟ୍ ମୋତେ ଛୋଟବେଳୁ ବୋଲିଂ ଆକ୍ସନ୍ସ ଜବାଗଲ ସିନ୍ନାଥଙ୍କର ବହୁତ ଭଲ ଲାଗୁଥିଲା ଫାର୍ଷ୍ଟ ଷ୍ଟାର୍ଟିଂ ବେଳୁ ତାଙ୍କର ସ୍ୱିଙ୍ଗ ସେସବୁ ଜିନିଷ ଭଲ ଲାଗୁଥିଲା ଦେନ୍ ଜହିର ଖାନ୍ ଆପଣଙ୍କର ମୁଚେଲ ଜନସନ୍ ତ ସେସବୁ ଜିନିଷ ତାଙ୍କୁ ଦେଖି ଦେଖି ପେସ୍ କଟର୍ସ ଏସବୁ ଜିନିଷ ଠିକ୍ ତେବେ ଏଇ କଥାଟା ଆସୁଛି କ୍ରିକେଟକୁ ନେଇକି ଯଦି ଆମେ ଦେଖିବା ଆପଣ ଯେମିତି କହିଲେ ଜବାଗଲ ସିନ୍ନାଥଙ୍କ କଥା କହୁଥିଲେ ତ ଗୋଟେ ସମୟ ଥିଲା ଇଣ୍ଡିଆ ମ୍ୟାଚ୍ ହାରୁଥିଲା ତାପରେ ଗୋଟେ ସମୟ ଆସିଲା ଟିମ୍ ବିଲ୍ଡଅପ୍ କରାଗଲା ବିଶେଷ କରି 1992 ତାପରେ ଇଣ୍ଡିଆ ବାହାରେ ବି ଜିତିବା ଆରମ୍ଭ କଲେ ତ ଆପଣ ଏ ସବୁକୁ ଦେଖିଛନ୍ତି ତ ସେ ଏକ୍ସପିରିଏନ୍ସ ଟିକେ ସେୟାର କରନ୍ତୁ ଯେ କେମିତି ଏଇ ଯେଉଁ ଭାରତର କ୍ରିକେଟ ଟିମ୍ର ଯେଉଁ ଆଗକୁ ଯିବା ତା ସହିତ ଆପଣଙ୍କର ବି ଏକ୍ସପିରିଏନ୍ସଟା କେମିତି ଥିଲା ମାନେ କେମିତି ସେଟାକୁ ଦେଖୁଥିଲେ ସେତେବେଳେ ପିରିୟଡ୍ ଅଫ୍ ଟାଇମ୍ସରେ କ୍ରିକେଟର ଜନ ମାନେ ଲୋକଙ୍କ ଭିତରେ ଫ୍ୟାକ୍ଟସ୍ ବଢ଼ିବା ଷ୍ଟାର୍ଟ ହେଇଗଲା ଲୋକଙ୍କ ଇଣ୍ଟରେଷ୍ଟ ବଢ଼ିବା ଷ୍ଟାର୍ଟ ହେଲା ଯେତେବେଳେ କି ଅଜାରୁଦ୍ଦିନ କ୍ୟାପ୍ଟେନ୍ ଥିଲେ ମେ ବି ମୁଁ ସେବେଠୁ ଦେଖିବା ଷ୍ଟାର୍ଟ ମାନେ ନଲେଜେବୁଲ୍ ଅଛି ମୁଁ ସେଇ ଜାଗାରୁ ତ ଅଜାରୁଦ୍ଦିନ କ୍ୟାପ୍ଟେନ୍ ବେଳେ ଯେତେବେଳେ ମ୍ୟାଚ୍ ହାରିଯାଆନ୍ତି ନା ଲୋକମାନେ ଷ୍ଟାଡିୟମ୍ରେ ନିଆଁ ଜାଳନ୍ତି ମୁଁ ନିଜେ ଦେଖିଛି ଆପଣମାନେ ଦେଖିଥିବେ ନିଆଁ ଜାଳିବା ଷ୍ଟାର୍ଟ କରିଦିଅନ୍ତି ଅଜିତ ଅଗ୍ରୱାଲକୁ ବହୁତ ସ୍ଲମ୍ କରନ୍ତି ତ ଲୋକମାନେ ବହୁତ କିଛି କରିବା ସମୟ କରନ୍ତି ସେମାନେ ସେତେବେଳେ ସପୋର୍ଟ କରୁନଥିଲେ କ୍ରିକେଟକୁ ମାନେ ଏତେ ଲୋକମାନେ ଭାବନ୍ତିନି ବହୁତ ବେଳେ ବାହାରେ କି ମନି ଲଣ୍ଡରିଂ ହୁଏ ଏସବୁ ଜିନିଷ ହୁଏ ତ ସ୍କାମ୍ ହୁଏ ତ ସବୁ ଜିନିଷ ଆଗକୁ ଦେଖିବାକୁ ମିଳୁଥିଲା ସେସବୁ ଜିନିଷ ଶୁଣିବାକୁ ମିଳୁଥିଲା କାରଣ ସେତେବେଳେ ମିଡ଼ିଆ ବି ପ୍ରିଭିଲେଜ୍ ନଥିଲା ବିଙ୍ଗ ଫ୍ରାଙ୍କ ଓପନ୍ ମିଡ଼ିଆ ବହୁତ କମ୍ ମିଡ଼ିଆ ଥିଲା ଯେଉଁମାନେ କି ତାଙ୍କ ହିସାବରେ ହିଁ ଷ୍ଟୋରିଜ୍ ମେ ବି ସେ ଜିନିଷ ହେଇଥାଉ ପାରିଥାଏ ବଟ୍ ସେତେବେଳେ ବହୁତ ଭଲ ଭଲ ପ୍ଲେୟାର୍ସମାନେ ଥିଲେ ଯେଉଁମାନେ କି ଗ୍ରୋଅପ୍ କରିଚାଲିଲେ ଆଣ୍ଡ ଗାଙ୍ଗୁଲି ସୌରଭ ଗାଙ୍ଗୁଲି ପରଠୁ ଇଣ୍ଡିଆ ଟିମ୍ ଗ୍ରୋନ୍ ଅପ୍ ହେବା ଷ୍ଟାର୍ଟ ହେଇଗଲା ଆଣ୍ଡ ଗ୍ରୋନ୍ ଅପ୍ ଭିତରେ ଆପଣ ସୌରଭ ଗାଙ୍ଗୁଲି ଟାଇମ୍ରେ ଆପଣ ୟୁବରାଜ ସିଂଙ୍କୁ ଦେଖିଲେ ମହମ୍ମଦ କେଫ୍ଙ୍କୁ ଦେଖିଲେ ଜହିର ଖାନ୍ଙ୍କୁ ଦେଖିଲେ ଗ୍ରୋନ୍ ଅପ୍ ହେବା ଇଭିନ୍ ସେ ଟାଇମ୍ରେ ଅଜିତ ଅଗ୍ରୱାଲ ବି ବହୁତ ଗ୍ରୋନ୍ ଅପ୍ ହେଇସାରିଥିଲା ଆଜ୍ ଏକ୍ସପିରିଏନ୍ସ ବୋଲର ସେ ବୋଲିଂ କରୁଥିଲେ ତ ବହୁତ ନୂଆ ନୂଆ ପ୍ଲେୟର୍ସ ଆସିବାସ୍ତ ଏମ୍ ଏସ୍ ଧୋନି ବି ସୌରଭ ଗାଙ୍ଗୁଲି ଗୋଟେ ଜଣେ ଅବଦାନ ତ ତାପରେ ତ ଧୋନି ପିରିୟଡ୍ସ ଅଫ୍ ଟାଇମ୍ ଇଜ୍ ଏ ଗୋଲ୍ଡେନ୍ ଏରା ଅଫ୍ ଆୱାର ଇଣ୍ଡିଆନ୍ ହିଷ୍ଟ୍ରି ତାପରେ ତାପରଠୁ ତ ଏବେ ଇଣ୍ଡିଆନ୍ ଗ୍ରୋନ୍ ଅପ୍ ହେଇଚାଲୁଛି ଏବେ ସ୍ପେଶିଆଲି ସେତେବେଳେ ଏକାଡେମିସ୍ ବଗେରା ବହୁତ କମ୍ ଥିଲା ଏବେ ଯେଉଁମାନେ କି ଏକାଡେମିସ୍ ପାଇଁ ପିଲାମାନେ ବହୁତ ହଇରାଣ ହେଉଥିଲେ କେଉଁଠି ଲର୍ନ କରିବେ କେଉଁଠି ଶିଖିବେ ରେଫରେନ୍ସ ମିଳିବ ପିଲାମାନେ ଆଗକୁ ବଢ଼ିବା ପାଇଁ ସେସବୁ ଜିନିଷ ବହୁତ କମ୍ ଥିଲା ଯେଉଁଟାକି ଏବେ ସେଇଟା ଇଣ୍ଡିଆରେ ବହୁତ ଡେଭଲପ୍ ହେଇସାରିଛି ଆଣ୍ଡ ବିସିସିଆଇ ଇଜ୍ ଡୁଇଙ୍ଗ ଦ ବେଷ୍ଟ ଯେତେବେଳେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରନ୍ତି ସେତେବେଳେ କେତେ ପ୍ରାଉଡ୍ ଫିଲ୍ କରନ୍ତି ଏଇଟା ସମସ୍ତଙ୍କ ଗୋଟେ ପ୍ରାଉଡ୍ ଫିଲ୍ ମୋମେଣ୍ଟ ଆକ୍ଚୁଆଲି ବିଙ୍ଗ ଫ୍ରାଙ୍କ ମୁଁ 2019 ଲାଷ୍ଟ ନ୍ୟାସନାଲ୍ ଖେଳିଥିଲି ଆଣ୍ଡ ଆୱାର୍ସ ମୁଁ ସେଠି ସବୁଠୁ ବେଷ୍ଟ ହାଏଷ୍ଟ ୱିକେଟ୍ ଟେକର୍ ଥିଲି ମୁଁ ଟୋଟାଲ ଟୁର୍ଣ୍ଣାମେଣ୍ଟରେ 19 ୱିକେଟ୍ସ ନେଇଥିଲି ଆଣ୍ଡ ଆଇ ସ୍କୋର୍ଡ 108 ରନ୍ସ ମୁଁ ଆକ୍ଚୁଆଲି ବୋଲିଂ ଅଲରାଉଣ୍ଡର ମୁଁ 5th-6th ଡାଉନରେ ବ୍ୟାଟିଂ କରେ ଆଉ ସେତେବେଳେ ଓଡ଼ିଶା କ୍ୟାପ୍ଟେନ୍ ବି ଥିଲି ଆମେ ଗୋଟେ ମ୍ୟାଚ୍ ବି ଦେଇଥିଲୁ ଅଗେନ୍ଷ୍ଟ ଝାଡ଼ଖଣ୍ଡ 38 ରନ୍ସର ଟାର୍ଗେଟ୍ ଦେଇକି ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆକ୍ଚୁଆଲି ମୁଁ ଆପଣଙ୍କୁ କହୁଥିଲି ନା ଡିସ୍କସନ୍ରେ ଦ୍ୟାଟ୍ ଓଡ଼ିଶାକୁ ଆମ ଯେଉଁ ନ୍ୟାସନାଲ୍ସ ହୁଏ ନା ସେଠି ଓଡ଼ିଶା ହେଉଛି ଗୋଟେ ଟିମ୍ ହେଉଛି ପାକିସ୍ତାନ ଓକେ ମାନେ କ'ଣ ପାଇଁ ସେଇଟା ବି କହୁଛି ବିକଜ୍ ଇଚ୍ ଆଣ୍ଡ ଏଭ୍ରି ୱାନ୍ ନୋଜ୍ ୱାର୍ଲଡ୍ର ସବୁଠୁ ବେଷ୍ଟ ବୋଲିଂ ଆଟାକ୍ ପାକିସ୍ତାନ ହିଁ ଥାଏ ଆଚ୍ଛା ମେ ବି ବ୍ୟାଟ ଇଟ୍ ମେ ବି ୟୁ ଅଲ୍ସୋ ଏଗ୍ରି ୱିଥ୍ ଇଟ୍ ନିହାତି ନିହାତି ତ ବୋଲିଂ ଆଟାକ୍ ସେଇଟା ଥାଏ ତ ପ୍ରିଭିଲେଜଲି ଆମର ବି ଓଡ଼ିଶାର ସ୍ପେଶିଆଲି ୱେଷ୍ଟ ଇଣ୍ଡିଜ୍ର ଯେଉଁ ଟିମ୍ ହୁଏ ନା ସେଇଟା ବୋଲିଂ ଆଟାକ୍ ବହୁତ ଭଲ ଥାଏ ଆଣ୍ଡ ସ୍ପେଶିଆଲି ବ୍ୟାଟ୍ସମ୍ୟାନ୍ ଆମେ ଡିପେଣ୍ଡେଣ୍ଟ କରୁ ଦୁଇ ଚାରି ଜଣଙ୍କ ଉପରେ ଯେମିତିକି ରାଜା ହଉ କାଳିଆ ହଉ ଆମର ପପୁ ହଉ ଏ ଦୁଇ ଚାରି ଜଣ ବ୍ୟାଟ୍ସମ୍ୟାନ୍ ଉପରେ ଡିପେଣ୍ଡେଣ୍ଟ ଆଣ୍ଡ ଏମାନେ ବି 360 ଡିଗ୍ରୀ ପ୍ଲେୟର୍ସ ଓକେ ତ ଇଭେନ୍ ନ୍ୟାସନାଲ୍ସରେ ବି
ଆମର ସ୍କୁପ୍ସ ବଗେରା ଦେଖିବାକୁ ମିଳେ ଯେଉଁଟା କି ଓଡ଼ିଶା ପିଲାଙ୍କଠୁ ଆପଣ କୋଉ ପାର୍ଟିରେ ବେଶୀ ଷ୍ଟ୍ରଙ୍ଗ? ମୁଁ ବୋଲିଂ ଅଲରାଉଣ୍ଡର ଆଜ୍ ଏ ସାଇଡ୍, ମୁଁ ବୋଲିଂ ସହ ବ୍ୟାଟିଂ କରିବାକୁ ପ୍ରିଫର କରେ। ଆଚ୍ଛା, କେତେ କ'ଣ ରନ୍ ସବୁ ହୁଏ? ଯେମିତି ଆମେ ଦେଖ ବର୍ତ୍ତମାନ ତ 50 ଓଭରରେ 400 ତ ବି ହେଇଯାଉଛି, ତ ଏଠି ଯେତେବେଳେ ହୁଏ କେତେ ସ୍କୋର ସବୁ? 65 meters ଅଫ୍ ଫିଲ୍ଡ ଥାଏ। ଓକେ, ମାନେ ଆଜି ଚାଲ ଆପଣ ଯେମିତି ଡ୍ୟୁଜ୍ ବଲ୍ ଦେଖୁଛନ୍ତି, ଲେଦର୍ସ ବଲ୍ ଦେଖୁଛନ୍ତି, ସୋ ଯେଉଁ ମିଟର ଅଫ୍ ଫିଲ୍ଡର ଫିଲ୍ଡ ଥାଏ ସେଇଟା ସେଇ ମିଟର ଅଫ୍ ଫିଲ୍ଡ ପିଚ୍ରେ ବି ଟଫ୍ ପିଚ୍ ଥାଏ। ତ ଅରାଉଣ୍ଡ 10 ଓଭର୍ସରେ, ଏଇଟା 10 ଓଭର୍ସର ମ୍ୟାଚେସ୍ ହୁଏ, 10 ଓଭର୍ସରେ ହାଏଷ୍ଟ ସ୍କୋରିଂ ହୁଏ 180-170 ଏଇ ଅରାଉଣ୍ଡ ଭିତରେ ସ୍କୋର ହୁଏ। ମାନେ ଆଭରେଜ୍ ଅଫ୍ ସ୍କୋର 110-125-30 ଭିତରେ ଆଭରେଜ୍। ପ୍ଲେୟାର କେତେଜଣ ଥାନ୍ତି? ମାନେ 11 ହିଁ ଥାନ୍ତି। ତ କିନ୍ତୁ ମାନେ ବଞ୍ଚିବା ତାହେଲେ ବୋଲରଙ୍କ ପାଇଁ ଟିକେ କଷ୍ଟ ହେଇଯାଉଛି, କାରଣ ଆପଣ ଯେମିତି କହୁଛନ୍ତି ଏଠି ବୋଲରଙ୍କ ପାଇଁ ପ୍ରିଭିଲେଜ୍ ବି ଥାଏ। ଓକେ, ବଟ୍ ଆକ୍ଚୁଆଲି କାହିଁକିନା 65 ୟାର୍ଡ଼ସ୍ ଫିଲ୍ଡ ହେଲା ବେଳକୁ ବ୍ୟାଟ୍ସମ୍ୟାନ୍କୁ କ୍ଲିୟର କରିବା ଟେନିସ୍ ବଲ୍ରେ, ସେତିକି ପାୱାର ହିଟିଂ କରିବା ବି ଦରକାର ହେବ, ଟାଇମିଂ ସହ ପାୱାର ହିଟିଂ ଗୋଟିଏ ଦରକାର ହୁଏ, ବଟ୍ ବୋଲର ପ୍ରିଫରେନ୍ସ ଥାଏ। କିନ୍ତୁ ସବୁଠୁ ଅଧିକ ବ୍ୟାଟ୍ସମ୍ୟାନ୍ ମାନେ ବି ବହୁତ ଭଲ ଭଲ ବ୍ୟାଟ୍ସମ୍ୟାନ୍, ଯେମିତି କ୍ରିଷ୍ଣା ସତପୁତ ହେଇଗଲେ, ଉସମାନ ପଟେଲ ହେଇଗଲେ, ତ ସେମାନେ ବି ବହୁତ ଭଲ ଭଲ ହିଟ୍ସ ଲଗାନ୍ତି ଆଉ ବୋଲରକୁ ତ୍ରାହି ବି ଦିଅନ୍ତିନି, ବହୁତ ଥର ତ ଭାବିବାକୁ ପଡ଼େ କେଉଁ ଜାଗାରେ ବଲ୍ ପକେଇବେ। ଯେହେତୁ ଆମ କ୍ରିକେଟ ବିଷୟରେ ତ ଆଲୋଚନା କରିଛେ, ଯେହେତୁ ମ୍ୟାଚ୍ ବର୍ତ୍ତମାନ ଚାଲିଛି, ଖାସ କରିକି ରୋହିତଙ୍କର ଫାଷ୍ଟ ଟେଷ୍ଟ ଆଜ୍ ଏ କ୍ୟାପ୍ଟେନ୍, ତ ଆପଣ ବି ତ ନିହାତି ଫଲୋ କରିଥିଲେ, କେମିତି ଦେଖୁଛନ୍ତି? କାରଣ କୋହଲି ରୋହିତ ଯେଉଁ ଏପିସୋଡ୍ ଥିଲା, ଟିକେ ଲୋକ ଡରୁଥିଲେ ଯେ କାଳେ ଇଣ୍ଡିଆନ୍ କ୍ରିକେଟ ଟିମ୍ ଏଫେକ୍ଟ ହେବ, ଯେତେବେଳେ ବି କାହାକୁ ପ୍ରାୟୋରିଟି ଦିଆଯାଉ ଷ୍ଟାର୍ଟ ହୁଏ ନା, ରୁମର୍ ହେବା ଷ୍ଟାର୍ଟ ହୁଏ, ଇଟ୍ ୱାଜ୍ ଏ କାଇଣ୍ଡ ଅଫ୍ ଥିଙ୍ଗ। ମାନେ ଇଭେନ୍ ଆପଣ ଯେଉଁ ବି ଟିମ୍, ମାନେ ଆପଣ ଗଲି କ୍ରିକେଟ୍ ବି ଖେଳନ୍ତୁ, ଆପଣଙ୍କ ଗଲିରେ ଯଦି ଆପଣ କ୍ୟାପ୍ଟେନ୍ ଥିବେ, ଆପଣ ଉପରୁ ଯଦି ଆପଣ ଜୁନିୟର କ୍ୟାପ୍ଟେନ୍ ହେଇଗଲା ନା, ଆପଣଙ୍କୁ ଖରାପ ଲାଗିବ, ଏଇଟା ରୁମର୍ ଥାଏ, ଏଇଟା ସେମିତି କିଛି ଫିଲ୍ ନଥାଏ। ବିକଜ୍ ଆଜ୍ ଏ ଟିମ୍ ଦେ ଆର୍ ପ୍ଲେଇଂ ଦିଭିନ୍ ଦେୟାର ବେଷ୍ଟ, ଇଭେନ୍ କୋହଲି ବି ବହୁତ ପ୍ରିଫରେନ୍ସ ଦେଉଛନ୍ତି ତାଙ୍କ ୱାର୍ଡ଼ସ୍କୁ, ରୋହିତ ଶର୍ମାଙ୍କ ୱାର୍ଡ଼ସ୍କୁ ପ୍ରିଫରେନ୍ସ ଦେଉଛନ୍ତି, ମାନେ ଇଭେନ୍ ତାଙ୍କ ୱାର୍ଡ଼ ବି ଶୁଣୁଛନ୍ତି ରୋହିତ ଶର୍ମା, ବହୁତ ଜାଗାରେ ଆପଣ ଦେଖିବାକୁ ପାଇଥିବେ ଆପଣଙ୍କର ବୋଲିଂ ଡିସିସନ୍ସ ହଉ, ଫିଲ୍ଡିଂ ଡିସିସନ୍ସ ହଉ, ବହୁତ ଜାଗାରେ ବି ଶୁଣୁଥିବେ ଏସବୁ ଜିନିଷ ପ୍ରିଫର କରୁଛନ୍ତି। ଆଜ୍ ଏ ଟିମ୍ ୟୁନିଟ୍ ଏବେ ଇଣ୍ଡିଆନ୍ ଯେଉଁ ମଝିରେ ଡାଉନଫଲ୍ ଥିଲା, ଏବେ ଲାଗୁଛି କି ଟିମ୍ ସେଟ୍ ହେଇଯାଉଛି 2020 ୱାର୍ଲଡ଼ କପ୍ ପାଇଁ, ଆଉ ତାପରେ ୱାର୍ଲଡ଼ କପ୍ ପାଇଁ ଟିମ୍ ରେଡ଼ି ହେବ ଲାଗୁଛି, ବହୁତ ୟଙ୍ଗଷ୍ଟର୍ସ ମାନେ ଆସିଲେଣି। ଠିକ୍, ତେବେ ଯେହେତୁ ଆପଣ ଯେଉଁ କ୍ରିକେଟ୍ ଖେଳୁଛନ୍ତି ତା ବିଷୟରେ ଟିକେ ବର୍ତ୍ତମାନ ଲୋକଲୋଚନକୁ ଆସିନି ନିହାତି ଭାବରେ, କିନ୍ତୁ ୱାର୍ଲଡ଼ରେ ଏଇଟା ନିହାତି ଭାବରେ ଆଗକୁ ଗୋଟେ ବଡ଼ ନିହାତି ଭାବରେ ଚାନ୍ସ ସୃଷ୍ଟି କରିବ ଯେ ଅନେକ ଦେଶ ଏଥିରେ ଖେଳିପାରିବେ, ତ ଏଇଟା ଗୋଟେ ବର୍ତ୍ତମାନ ବଡ଼ ପ୍ଲାଟଫର୍ମ କ୍ରିକେଟ୍ର ହେବାକୁ ଯାଉଛି। କିନ୍ତୁ ଯେଉଁମାନେ ଆପଣଙ୍କୁ ବର୍ତ୍ତମାନ ଶୁଣୁଛନ୍ତି ତାଙ୍କୁ ଟିକେ ଲାଷ୍ଟ ମେସେଜ୍ ଦେଇଦିଅନ୍ତୁ, କାରଣ ସମୟ ଆମ ପାଖରେ କମ୍ ଅଛି। ନାଇଁ, ଆକ୍ଚୁଆଲି ସତ କଥା କହିଲେ ଏବେ ବହୁତ ସାରା ଦେଶ ଏଥିରେ ଆସୋସିଏଟ୍ ହେଇସାରିଲାଣି, ବାଂଲାଦେଶ ହଉ, ନେପାଳ ହଉ, ଏବେ ତ ଆମେ ବାଂଲାଦେଶ ନେପାଳ ଇଣ୍ଡିଆ ଆମେ ସବୁ ଏବେ ଖେଳୁଥିଲୁ ମ୍ୟାଚ୍ ଶ୍ରୀଲଙ୍କା, ଏମାନେ ସବୁ ଆସୋସିଏଟ୍ ହେଇସାରିଲାଣି, ନ୍ୟୁ ଜର୍ସି ବହୁତ ଜଲ୍ଦି ଆଡ଼୍ ହେଇଯାଉଛି, ଆଣ୍ଡ ପାକିସ୍ତାନର ବି ପ୍ରିଫରେନ୍ସ ଟିମ୍ ଅଛନ୍ତି, ସେମାନେ ଟେପ୍ ବଲ୍ ଖେଳନ୍ତି, ଏବେ ସେମାନେ ଟେନିସ୍ ବଲ୍ ଖେଳିବା ବି ଷ୍ଟାର୍ଟ କଲେଣି, ପାକିସ୍ତାନ ଆସିବାର ଚାନ୍ସେସ୍ ଥିଲା ଏଇ ସାଉଥ୍ ଏସିଆନ୍ରେ, ମାନେ ଏଇ ଏସିଆନ୍ ଟୁର୍ଣ୍ଣାମେଣ୍ଟରେ, ବଟ୍ ଆସିପାରିନାହାନ୍ତି ମେ ବି, ତ ସେଇସବୁ ଏବେ ଡେଭଲପ୍ ହେଇସାରିଲାଣି। ତ ମୁଁ ବି ଏଇ ଜିନିଷ ବି କହିବାକୁ ଚାହିଁବି ଯେ ୟଙ୍ଗଷ୍ଟର୍ମାନଙ୍କ ପାଇଁ ଏବେ ଚାନ୍ସ ଅଛି ବହୁତ ଭଲସେ, କି ସେମାନେ ଆଗକୁ ବଢ଼ିବା ପାଇଁ ବି ଯଦି ସର୍ଟ ପିରିୟଡ଼ ଅଫ୍ ଟାଇମ୍ରେ ଯଦି ଲେଦର୍ ବଲ୍କୁ ଟାଇମ୍ ଦେଇପାରୁନାହାନ୍ତି, ଆଣ୍ଡ ବହୁତ ପିଲା ଅଛନ୍ତି ଯେଉଁମାନେ ଲେଦର୍ ବଲ୍କୁ ଛାଡ଼ି ବି ଦେଉଛନ୍ତି କିଛି ରିଜନ୍ସ ପାଇଁ, ଦେ କ୍ୟାନ୍ ଗୋ ଥ୍ରୁ ଇଟ୍, ଆଣ୍ଡ ଏଇଟାରେ ବି ବହୁତ ଚାନ୍ସେସ୍ ଅଛି ଜବ୍ସ ବଗେରା ବି, ଯେମିତିକି ପୋଷ୍ଟାଲରେ ଆର ବର୍ଷ ଜବ୍ସ ବାହାରିଥିଲା, ତା'ର ଟେନିସ୍ କ୍ରିକେଟ୍ ଥିଲା ଆସୋସିଏଟ୍, ଜବ୍ସ ପ୍ରିଫରେନ୍ସ ବି କରିପାରିବେ। ବହୁତ ଭଲ ଲାଗିଲା, କିନ୍ତୁ ସୁଶୀଲଙ୍କର କଥାବାର୍ତ୍ତାରୁ ଲାଗିଲା ଯେ ତାଙ୍କର ଇଚ୍ଛା ଅଛି ସେ ନିଶ୍ଚିତ ଭାବରେ ପାକିସ୍ତାନ ସହିତ ଗୋଟେ ମ୍ୟାଚ୍ ଖେଳିବେ, ପାକିସ୍ତାନକୁ ଧରାଶାୟୀ କରିବେ। ନାଇଁ, ମୋର ଆକ୍ଚୁଆଲି ଲାଷ୍ଟ ଇଚ୍ଛା ଏଇଆ ଏବେ କି ମୁଁ ଏବେ କ୍ରିକେଟ୍ରୁ ୱାଇଣ୍ଡ ଅପ୍ ନେବି, ଆଉ ଏବେ ବଲିଉଡ଼ରେ ହଲିଉଡ଼ ଇଣ୍ଡଷ୍ଟ୍ରି, ଆଉ କିନ୍ତୁ ଏଇଆ ଏବେ ଓଡ଼ିଶାରେ ଗୋଟେ ଏକାଡେମୀ ହେବାକୁ ଯାଉଛି, ଯେଉଁଥିରେ କି ଆମର ଯେ କି TCR ଚେୟାରମ୍ୟାନ୍ ଅଛନ୍ତି କହ୍ନେୟା ଗୁଜର ସାର୍, ଆଉ ଜେନେରାଲ ସେକ୍ରେଟେରୀ ଅଛନ୍ତି ଇଣ୍ଟୁ ମିତ୍ରା ସାର୍, ସିଏ ଓଡ଼ିଶାରେ ଗୋଟେ ଏକାଡେମୀ କରିବା ପାଇଁ ପ୍ଲାନିଂ କରିଛନ୍ତି, ବହୁତ ଜଲ୍ଦି ବହୁତ ୟଙ୍ଗଷ୍ଟର୍ମାନଙ୍କୁ ସେଠି ଚାନ୍ସ ମିଳିବ, ଲାଇକ୍ ସେଠୁ ବି ସେମାନେ ପିଲା ପ୍ରିଫରେନ୍ସ ହେଇପାରିବେ ଡାଇରେକ୍ଟ। ଆଉ କ୍ଲିଅର କଥା, ଟେନିସ୍ ବଲ୍ରୁ ବି ପିଲା IPL ଖେଳିଛନ୍ତି, ଆଣ୍ଡ ଏବେ ବି ଖେଳିପାରିବେ, ଦେୟାର ପ୍ରିଫରେନ୍ସ ସେଠି ଅଛି, ଆଉ ତ ସେମାନଙ୍କ ଟ୍ୟାଲେଣ୍ଟ ଉପରେ ଡିପେଣ୍ଡ କରେ, ହାର୍ଡ଼ୱାର୍କ ଉପରେ ଡିପେଣ୍ଡ କରେ, ହାଉ ଦେ ଆର୍ ଡୁଇଙ୍ଗ ଇଟ୍। ଓକେ, ଠିକ୍ ଅଛି, ତେବେ ସୁଶୀଲ କୁମାର ବାରିକ ରହିଥିଲେ ଆମ ସହିତ ଆଜି ଅତିଥି, ବହୁତ ଭଲ ଲାଗିଲା କଥା ହେଇକି, ଏବଂ ବହୁତ ନୂଆ କଥା ବି ଆମକୁ ଜାଣିବାକୁ ମିଳିଲା, ଏବଂ ଦର୍ଶକମାନେ ଯେଉଁମାନେ ଅଛନ୍ତି ସେମାନେ ବି ନିହାତି ଜାଣିଥିବେ। ତେବେ ସମୟ ତ ଆମ ପାଖରେ ଅଧଘଣ୍ଟେ ମାତ୍ର ଅଛି, ବହୁତ ବହୁତ ଧନ୍ୟବାଦ ଆପଣ ଆସିଲେ ଆଜି ଅର୍ଗସ୍କୁ ଟାଇମ୍ ଦେଲେ। ଥ୍ୟାଙ୍କ ୟୁ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
କମଳାକାନ୍ତ ସମୟ ସରିଛି, ତେଣୁ ସାରିବା ଆମର ଏହି କାର୍ଯ୍ୟକ୍ରମକୁ। ଏଇଠି ନମସ୍କାର।